সুধী মণ্ডল গবেষক বুদ্ধিজীবী প্রেস মিডিয়া এবং ইলেকট্রোনিক মিডিয়া বন্ধু মানুষ রাজ্য অভিলেখাগার তথা ওড়িয়া ভাষা সাহিত্য সংস্কৃতি বিভাগ তরফ আজ সংস্কৃত চর্চার বয়সতম সম্মান ইন্টারনেট দুঃশ্রাব্য মাধ্যমে স্বাগত জানাও নোবেল কোভিড 19 ভাইরস সংক্রমণে আজ ভারত তথা সমগ্র বিশ্ব সংক্রমিত যোগ সরকার নির্দেশনামা এবং সামাজিক দূরত্ব দৃষ্টি রাখি আজ সম্পন্ন অনুষ্ঠিত হয়েছে। স্বাগত জানাচ্ছি আজ সম্পন্ন মুখ্য অতিথি ওড়িয়া ভাষা সাহিত্য সংস্কৃতি বিভাগের প্রমুখ শাসন সচিব শ্রীযুক্ত মনোরঞ্জন পাণিগ্রাহী মহোদয়ঙ্কু। স্বাগত জানাচ্ছি নির্দেশক তথা অতিরিক্ত শাসন সচিব শ্রীযুক্ত বিজয় কুমার নায়ক মহোদয়ঙ্কু। আজ সম্পন্ন মুখ্য আকর্ষণ তথা বক্তা শ্রীযুক্ত গুরু কল্যাণ মহাপাত্র মহোদয়। বর্তমান আপনাদেরকে শ্রী জগন্নাথঙ্ক নিকটে আনুষ্ঠানিক ভাবে প্রদীপ প্রজ্বলন পূর্বক আসন গ্রহণ করে কার্যসভা আরম্ভ করিবার নিমন্ত্রণ অনুরোধ। চর্চার বিষয় কান্ত কবি লক্ষ্মীকান্ত মহাপাত্র মহোদয় এবং বন্দে উৎপ্রজন শ্রীযুক্ত গুরুকল্যাণ মহাপাত্র মহোদয় ভদ্রক সহরের 1955 মসিহা মই 2 তারিখে বিশিষ্ট স্বাধীনতা সংগ্রামী তথা লেখক স্বর্গত গৌরচন্দ্র মহাপাত্র শ্রীমতী মীরা দেবীঙ্কু অবসর জন্মগ্রহণ করেছিলেন। শ্রীযুক্ত গুরুকল্যাণ মহাপাত্র কান্ত কবি লক্ষ্মীকান্ত মহাপাত্রঙ্ক পৌত্র যাঙ্ক দেশাত্মবোধ সঙ্গীত বন্দে উৎকল জননী এই নিকটে ওড়িশা রাজ্য গীতর মান্যতা পাইছে। 1972 মসিহারে শ্রীযুক্ত মহাপাত্র উচ্চ মাধ্যমিক সার্টিফিকেট পরীক্ষায় বিজ্ঞান এবং প্রযুক্তি বিদ্যায় 14 পাশ করেছে। 1976 মসিহারে আঞ্চলিক শিক্ষা প্রতিষ্ঠান উৎকল বিশ্ববিদ্যালয়ের স্নাতকোত্তর এবং 1978 মসিহারে উৎকল বিশ্ববিদ্যালয়ের ওড়িয়া ভাষা সাহিত্যের স্নাতক করেছে। শ্রীযুক্ত মহাপাত্র 1998 মসিহারু ওড়িশা সরকারঙ্কর সূচনা ও লোক সম্পর্ক বিভাগ দ্বারা স্বীকৃতি প্রাপ্ত ফ্রিল্যান্স সাংবাদিক। প্রারম্ভরে ভুবনেশ্বরে প্রকাশিত ওড়িয়া খবর কাগজ প্রগতিবাদীরে সহসম্পাদক ভাবে 1979 মসিহারু কার্য করে আসছন্তি। পরে ইংরাজী সাপ্তাহিক খবর কাগজ ইষ্টার্ন টাইমসরে সহযোগী সম্পাদক ভাবে যোগ দিয়েছিলেন। পরবর্তী সময়ে সে বিভিন্ন গুরুত্বপূর্ণ সম্পাদকীয় ক্ষমতায় ওড়িশার অগ্রণী আঞ্চলিক খবর কাগজ যথা প্রজাতন্ত্র সময় সংবাদ সমাজ পর্যবেক্ষক খবর এবং সঞ্চারে যোগ দিয়েছিলেন। সে ওড়িশা সরকারঙ্ক দ্বারা প্রকাশিত উৎকল প্রসঙ্গে 28 মার্চ 2001 ঠারু 28 মার্চ 2004 এবং 2007 অগস্ট ঠারু 2010 অগস্ট মাস পর্যন্ত সম্মানজনক মুখ্য সম্পাদক ভাবে নিযুক্তি পাইছিলেন। 2004 মসিহারে ওড়িয়া খবর কাগজ পর্যবেক্ষকর কার্যনির্বাহী সম্পাদক মধ্যে ছিলেন। স্থানীয় ও জাতীয় দূরদর্শন চ্যানেলর অনেক থর সিধা প্রসারণের জন বিশেষজ্ঞ ভাবে এবং অল ইন্ডিয়া রেডিওরে অংশগ্রহণ করে এক ফ্রিল্যান্স সাংবাদিক এবং লেখক ভাবে নিয়মিত সংবাদ কাহিনী প্রবন্ধ কবিতা ক্ষুদ্র গল্প অন্যান্য লেখাগুলিক সংবাদ নিত্যদিন অন্যান্য দৈনিক ও সাময়িক পত্রপত্রিকার প্রকাশন নিয়ন্ত্রণ প্রদান করেছেন।
श्रीजुक्त महापत्र रेस्क्यू डेमोक्रेसी फ्रॉम मनी पावर जय तु चिंतामणि उत्कल केशरी निजे केवे निजे छाई देखी कांत कवि लक्ष्मीकांत बी आर आम्बेदकर इत्यादि पुस्तक रचना करछन्ति। श्रीजुक्त महापत्र जातीय और अंतर्जातीय स्तर में सम्मेलनी यथा सार्क लेखक सम्मेलनी काठमांडू नेपाल एवं पुडुचेरी प्रतिनिधित्व करते से राज्य उत्सव केन्द्र मुद्रण और प्रकाशन परामर्शदाता थे। राजा राममोहन राय लाइब्रेरी फाउंडेशन ओपेपर विजु जनता दल निर्वाचन मैनिफेस्टो ड्राफ्ट कमिटर सदस्य थे और साधारण सचिव भाव ओडिशा स्वाधीनता संग्रामी संगठन में कार्य कर। श्रीजुक्त महापात्र पद्मचरण कविता पुरस्कार जेनामणि साहित्य सम्मान तुलसी क्षेत्र साहित्य आदि सम्मान सम्मानित। नूतन चैलेंज कांधरे अधिक दायित्व ग्रहण करिबा अभिनव चिंताधारा सृजनशीलता प्रदान करिबा वर्तमान आत्म प्रस्तुति में नियोजित। श्रीजुक्त महापात्र व्यक्तिगत दक्षता गुड़िक संकोचन समस्या समाधान क्षमता भल मौखिक एवं लिखित जोगाजोग दक्षता बुद्धिमान लोकों सहित कारबार कर दक्षता तथा आकर्षण वाक्य शक्ति। आज संस्कृति सम्पान समस्त को स्वागत। आज सम्पान विषय वस्तु हूँ कांतकवि लक्ष्मीकांत महापात्र एवं वंदे उत्कल जननी। वंदे उत्कल जननी कविताटी कांतकवि लक्ष्मीकांत महापात्र गोटे अनबद्य सृष्टि यहाँ गोटे देशात्मबोधक गीत। ओडिशा जेतेबेले स्वतंत्र प्रदेश हेइ नथिला ता पूर्वरु उत्कल सम्मेलनी र विभिन्न अधिवेशन रे वंदे उत्कल जननी गीत गान करा जायतिला। उत्कल सम्मेलनी स्वतंत्र ओडिशा प्रदेश गठन दिगरे सेतेबेले काम करथिला समस्तंकु एकतार रज्जुरे बांधिबा पई एवं ओडिया लोक मानंक मध्यरे स्वदेश प्रीति जाति प्रीति एकता सृष्टि करिया पई कांतकवि लक्ष्मीकांत महापात्र ए गीत रचना करथिले। कांतकवि एकाधार रे जने कवि प्राबंधिक औपन्यासिक क्षुद्र गल्प विषय रचना करिसेंति साहित्यर प्राय सब विभाग को से बुद्धिमंत करिसेंति। वंदे उत्कल जननी कविताटी स्वतंत्र उत्कल प्रदेश ओडिशा प्रदेश गठन पूर्वरु जेमती उत्कल सम्मेलनीर अधिवेशन रे प्रमुख भूमिका ग्रहण करथिला 1936 मसीहा रे स्वतंत्र ओडिशा प्रदेश गठन परे एहा मध्य राज्य संगीतर मान्यता पाइथिला लोकमानक द्वारा जदिओ यहाँ विधिवध सरकारी मान्यता मिल नथिला। विभिन्न समय रे यहाँ जातीय संगीतर मान्यता राज्य संगीतर मान्यता दवापी दाबी हुई आसुथिला विधानसभा रे 90 दशकरु दाबी हुई आसुछि। तदानीन्तन मुख्यमंत्री प्रभात पुरुष विजु पटनायक मुख्यमंत्रीत्व समय रे वंदे उत्कल जननी को आम राज्य विधानसभा अधिवेशन रे गान करिया पई निष्पत्ति नियाहितला एवं 1994 मसीहा रे प्रथम करी विधानसभा रो अधिवेशन रो शेष दिन यहाँ को गान करा जायतला। ता परे परे 2003-2004 से समय तदानीन्तन वाचस्पति रूलिंग देथिले जे ये वंदे उत्कल जननी गीतटी को राज्य संगीतर मान्यता दिया जाऊ एवं यार रूपरेख किपरि हबो सेतिपई एक विशेषज्ञ कमिटी भी गठन करा जायतिला एवं से प्रस्तावटी सरकारंकर विचाराधीन थिला वंदे उत्कल जननी को किपरि राज्य संगीतर मान्यता दिया जाऊ। वर्तमान
विश्व महामारी करोनार आक्रांत समय रे वंदे उत्कल जननी गीतटी समस्त मनरे गोटाए आत्मप्रत्यय आत्मविश्वास सृष्टि करिछि समस्त को पुणी एकतार डोरी रे बांधि रखिछि जहाँ प्रतिमान हला 30 मे संध्या 5:30 समय रे जिए जुट थिले ओडिशार लोक प्रवासी ओडिया से माने ठिया होकरी आमर कोरोना योद्धा मन को उत्साहित करने कोरोना योद्धा मन को सम्मान जड़ाइवाई से माने वंदे उत्कल जननी गीतटी को आवृत्ति करथिले एवं यही गीत प्रति समस्तंकर स्वतस्फूर्त श्रद्धा स्वतस्फूर्त स्नेह अजाड़ी ही पड़ा। यह दृष्टि रखी राज्य कैबिनेट 7 जून 2020 तारीख रे यही गीतटी को राज्य संगीतर मान्यता प्रदान करे। यहीटा ओडिशार इतिहास रे एक जुगांतकारी घटना। यही वंदे उत्कल जननी गीतरे ओडिशार जो वंदना कराही उत्कल मातार जो वंदना कराई करा ये भल भाव करा जाई जे तार आकलन करहबना। ओडिशार नद नदी अच्छी ओडिशार समुद्र अच्छी ओडिशार घंच जंगल अच्छी ओडिशार बहुत पुण्यात्मा माने जन्मग्रहण करछंती मुनि ऋषि माने जन्मग्रहण करछंती ओडिशा भी बहुत वीरपुत्र को जन्म देछि से सब जिनिष यही गीतरे स्थानित होइछि एवं ये गीतटी प्रकृतरे गोटाए देशात्म बोधर यहीटा ये गीतटी होउछि गोटाए श्रेष्ठ प्रतिफलन। यही गीत द्वारा ओडिया जातिर स्वाभिमान नवश्चुम्बी होइछि एवं जहाँ 30 मई प्रतीयमान हला जे गोटाए विपद समय रे गोटाए आपद समय रे यहीपरी देशात्म बोधक गीत जातीयतारे भरी रही गीत निश्चित भाव समस्त को गोटाए विपदर मुकाबिला करने सहायक हेब समस्त को एकतार डोरी रे बांधि रखिब। कांतकवि से समस्त ओडिया मानक आगरे नमस्य से खाली वंदे उत्कल जननी नुह अनेक काव्य कवितार से होती स्रष्टा। आम स्कूल रे पढ़ला बेले गोटाए बुढ़ा संखारी गप बहुत सहीटा आदृत होता ता छड़ा से अनेक कविता लिखिंट किंतु यही परिप्रेक्षी रे गोटाए संदीक्षण परिप्रेक्षी रे जेमती आम समस्ते वर्तमान कोरोना महामारी दे गति करुचे एमतिया समय रे वंदे उत्कल जननी निश्चित भाव आम पथ प्रदर्शक हम कांतकवि लक्ष्मीकांत महापात्र जुगे जुगे अमर हो रे साहित्य कृति पाई भद्रक से जन्म होते जड़े जमीदार परिवार तांकर जन्म थिला किंतु साहित्य साधन से चीर जाजल्यमान रही। मु आज आम जी आकर्षण एवं जी आम आगे वक्तव्य प्रदान करे से होती कांतकवि नाति जड़े प्रसिद्ध सांबादिक एवं समाज रे प्रतिष्ठित व्यक्ति। आम तक अनुरोध कलु जे कांतकवि कालजयी कृति वंदे उत्कल जननी एवं कांतकवि अन्यान्य साहित्य कृति उपरे आम मान आलोकपात करे। श्रीजुक्त महापात्र ओडिशा रिव्यू एवं उत्कल प्रसंगर संपादक थिले समाज रे संवाद रे एवं अन्यान्य पत्र पत्रिका रे से धारावाहिक भाव रे से प्रबंध रचना करती तेणु तांकर भी साहित्य कृति अछि जेहेतु से कांतकवि नाती परिवार लोक
तेणु कांत कवि को से जेतिके जानती तांकर साहित्य कृति को से जेतिके अनुभव करिसंती एवं तांकर रचना को से जेतिके भावरे पढ़िचंती एवं बुझिचंती निश्चित भावरे वंदे उत्कल जननी उपरे तांकर वक्तव्य समस्तंकर हृदयग्राही हबो समस्तंक द्वारा एटा आदृत हबो मु आज ए सम्मान रे तांको स्वागत करुची एवं अभिनंदन जनाउची एवं आशा करिवि आपण माने निश्चित भावरे श्रीयुक्त महापात्रंकर ए वक्तव्य को उपभोग करिवे समस्तंक धन्यवाद वंदे उत्कल जननी जय भारत ताले असंतु सुनिबा श्रीयुक्त महापात्रंकर हमर राज्य संस्कृति विभाग हमर संस्कृति विभाग मंत्री श्रीयुक्त प्रकाश पाणिग्राही प्रमुख सचिव श्री मनोरंजन पाणिग्राही आमर अतिरिक्त शासन सचिव तथा संस्कृति विभाग निर्देशक विजय नायक समस्ते किपरि संस्कृति चर्चा मासिक आलोचन मत कांत कवि संपर्क में किसी कहने सुजोग दे संस्कृति विभाग समस्त कर्मकर्ता कर्मचारी समस्त को मुझे कृतज्ञता ज्ञापन कर आवश्यकता कांत कवि लक्ष्मीकांत महापात्र मो पितामह थे संपर्क अधिक जानवा स्वाभाविक परिवार तरफ एवं तांक संपर्क रे जिते गवेषणा करछि पढ़ी से मुझको गर्व अनुभव करे एवं आपणकर अभिलेखागार स्टेट लाइब्रेरी एवं संस्कृति विभाग ए क्षेत्र रे मते अनेक किछि सहयोग करछन सेतिपई मु आउथरी कृतज्ञता ज्ञापन करछि मोर पिता स्वर्गीय गौरचंद्र महापात्र बड़ भाई स्वर्गीय नितान्त महापात्र दुई जन जाक कांत कवि दुई पुत्र उभय स्वाधीनता संग्रामी और साहित्यिक थी मोर पितृव्य नितान्त महापात्र ये संस्कृति विभाग कैबिनेट पाहर मंत्री अतीत 1976 मसीहा राजेन्द्र नारायण सिंह जो मुख्यमंत्री थे अमल से जोगाण खाद्य जोगाण विभाग सहित दि जाइला साहित्यिक लोक तेनाली दि जाइला संस्कृति से विभाग ना थी सांस्कृतिक व्यापार विभाग आपण मैंने जाथे कहीं कि जाथे एवं जो पीढ़ीर नुआ पीढ़ीर लोक हूँ तो जान नए ये बड़े सांस्कृतिक सांस्कृतिक व्यापार विभाग मध्य अंतर्भुक्त थी क्रीड़ा और पर्यटन विभाग पचर ताकू अलग अलग कराई स्प्लीट कराई कि सांस्कृतिक व्यापार विभाग थोड़ा वैशिष्ट था से आपण मैंने हे तो किए जाथे कि जान नए कहीं कौन कांत कवि संपर्क में कह बेले कथाटा आवश्यक बोली मन कैसे कौच ओडिशा साहित्य अकाडेमी जो मैंने सभापति होते मंत्री ही से पद ये रोते अवैतनिक सभापति मंत्री मान कितु मोर पितृव्य आसला विभाग दायित्व नाला से प्रथम गोटे संविधान जो साहित्य अकाडेमी संशोधन कले से कहले जे मंत्री क्षमता सिंह मंत्री रहीपरि सभापति तथापि केते लोग कले आज आप साहित्यिक तेनालीरु जो साहित्यिक रहा दरकार आप साहित्यिक ना मुझे न रहा मंत्री से संविधान संशोधन कराइली फल डॉक्टर हरिकृष्ण महताब
କୌଣସି କ୍ଷମତାରେ ନଥିବାରୁ କେବଳ ଏମଏଲଏଟି ହେଇଥିଲେ ହେତୁ ଏବଂ ଓଡ଼ିଶା ସାହିତ୍ୟ ଏକାଡେମୀ ଗଠନରେ ତାଙ୍କର ପ୍ରମୁଖ ଭୂମିକା ରହିଥିଲା ଏବଂ ତାଙ୍କୁ କରାଯାଇଥିଲା ସେତେବେଳେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦବୀ ସିଏ ସେତେବେଳେ ମନୋନୀତ କରିଥିଲେ। ଯାହା ହଉ ଏ ଯେଉଁ ଦୀର୍ଘ ଦିନ ଧରିକି ରହିଆସିଥିବା ଏ ଯେଉଁ ପ୍ରଥା ସମ୍ବିଧାନ ସଂଶୋଧନ କରି ବଦଳାଇଥିଲେ କେବଳ କାନ୍ତ କବିଙ୍କର ସୁପୁତ୍ର ହୋଇଥିବାରୁ ସେ କରିଥିଲେ ବୋଲି ମୋର ମନେ ହୁଏ। ସେଥିପାଇଁ ମୁଁ କହିଲି ଏ ଘଟଣାଟା ଆପଣମାନେ କିଏ ଜାଣିଥିବେ ବା ନ ଜାଣିଥିବେ। ସେ ଯାହା ହଉ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ପ୍ରତିଷ୍ଠିତ ଡଗର ପତ୍ରିକା ଆଉ ନାହିଁ ଆଜି। ମୋର ପିତା ଥିଲେ ପ୍ରକାଶକ ଏବଂ ପିତୃବ୍ୟ ଥିଲେ ତାର ସମ୍ପାଦକ। ଉଭୟ ଜେଲ୍କୁ ପଳାଇଗଲା ପରେ କାନ୍ତ କବି ସେ ପତ୍ରିକା ନିଜେ ସମ୍ପାଦନା କରିବା ଏବଂ ତା ଛାଡ଼ି ଗାଁରେ ସବୁ ସମ୍ପତ୍ତିର ବା ଠାକୁର ଯିଏ ଶ୍ରୀ ଶ୍ରୀ ଗୋପୀନାଥ ତାଙ୍କର ଦାୟିତ୍ୱ ନେବା ଏସବୁ କେତେ କଷ୍ଟକର ବେପାର। ସେ ନିଜେ ରୁଗ୍ଣ ଥିଲେ ଆପଣମାନେ ଜାଣିଛନ୍ତି ଶଯ୍ୟାଶାୟୀ ଥିଲେ। ତାଙ୍କର ପରିବାରରୁ ମୋ ପିତା ଓ ପିତୃଙ୍କ ଦୁଇ ଜଣ ତ ଦୀପ ଯାକ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ତାଙ୍କର ଭଉଣୀ କୋକିଳା ଦେବୀ ଜଣେ ସେ ମଧ୍ୟ ଯୋଗ ଦେଇଥିଲେ ସ୍ୱାଧୀନତା ସଂଗ୍ରାମ। କୋକିଳା ଦେବୀଙ୍କ ସମ୍ପର୍କରେ ଆପଣଙ୍କର ଗାନ୍ଧୀଜୀ ତାଙ୍କର ହରିଜନ ଯେଉଁ ପତ୍ରିକା ବାହାରୁଥିଲା ସେଥିରେ ଲେଖିଛନ୍ତି ପ୍ରଶଂସା କରି ମହାଦେବ ଦେଶାଇଙ୍କୁ ପଠାଇଥିଲେ ଗାନ୍ଧୀଜୀଙ୍କର ଯିଏ ପିଇଥିଲେ ଏବଂ ସେ ଆମ ଗାଁ ତାଳପଦାରେ ହରିଜନମାନଙ୍କର କେମିତି ସେବା କରୁଥିଲେ ସେତେବେଳେ ଯେଉଁଟା ବର୍ତ୍ତମାନ ଅନୁସୂଚିତ ଜାତି ବୋଲି କୁହାଯାଉଛି ସେଠି କିଭଳି ଭାବରେ ସେବା କାର୍ଯ୍ୟ କରୁଥିଲେ ଲେଖିଥିଲେ ଏବଂ ହରିଜନ ପତ୍ରିକାରେ ପ୍ରକାଶିତ ହୋଇଥିଲା। ଆମେ ଖୋଜୁଥିଲେ ପାଇନଥିଲେ ଯଦି ଅଲିବାବୁ ଇଏ ସହଯୋଗ କରିବେ ଆମେ ତାହେଲେ ପୁରୁଣା ହରିଜନ ପତ୍ରିକାରୁ ସେତକ ତଥ୍ୟ ସଂଗ୍ରହ କରିପାରିବୁ। ଆଉ ଜାହ୍ନବୀ ଦେବୀ ଆଉ ଜଣେ ଭଉଣୀ ସେ ମଧ୍ୟ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ। ଆପଣମାନେ ଜାଣିଥିବେ ପ୍ରଥମ ଓଡ଼ିଶାର ବାଚସ୍ପତି ଥିଲେ ମୁକୁନ୍ଦ ପ୍ରସାଦ ଦାସ ବାଲେଶ୍ୱର। ସେ କାନ୍ତ କବିଙ୍କର ଭଣୀ ହେଇଥିଲେ ଏବଂ ଜାହ୍ନବୀ ଦେବୀଙ୍କୁ ବିବାହ କରିଥିଲେ ଏବଂ ଆପଣ କୋକିଳା ଦେବୀ ବାଲ୍ୟ ବିଧବା ହେଇଯାଇଥିଲେ ଖୁନ୍ତାପଡ଼ା ବାଲେଶ୍ୱର ପାଖରେ ସେଠି ବିବାହ କରିଥିଲେ। ବାଲ୍ୟ ବିଧବା ହେଲା ପରେ ତାଙ୍କ ସମ୍ପର୍କରେ ଆପଣ ପଢ଼ିପାରିବେ ଆପଣଙ୍କର ଯେଉଁ ଅନ୍ନପୂର୍ଣ୍ଣା ମହାରଣା ତାଙ୍କର ଆତ୍ମଜୀବନରେ ବହୁତ କଥା ଲେଖିଛନ୍ତି। କୋକିଳା ଦେବୀ କେମିତି ମାନୁଥିଲେ କେମିତି ସେ କହୁଥିଲେ ସବୁ ତାଙ୍କର ଆତ୍ମଜୀବନୀ ନାଁଟା ମନେ ପଡ଼ୁନି ମୋ ଯାହା ହଉ ସେଇଥିରେ ସେ ପ୍ରକାଶ କରିଛନ୍ତି ଅନ୍ନପୂର୍ଣ୍ଣା ମହାରଣା। ଯାହା ହଉ ଏଭଳି କାନ୍ତ କବି ଶଯ୍ୟାଶାୟୀ ଥିବାରୁ ନିଜେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇପାରିନଥିଲେ କିନ୍ତୁ ସ୍ୱାଧୀନତା ଆନ୍ଦୋଳନକୁ ଆହୁରି ପ୍ରଜ୍ୱଳିତ କରିବା ପାଇଁ ସେ ଲେଖନୀ ଚାଳନା କରୁଥିଲେ ଏବଂ ସ୍ୱତନ୍ତ୍ର ଓଡ଼ିଶା ଗଠନରେ ସେଥିରେ ମଧ୍ୟ ତାଙ୍କର ପରୋକ୍ଷରେ ଭୂମିକା ରହିଥିଲା। ତାଙ୍କର ପିତା ଯିଏ ଥିଲେ ଚୌଧୁରୀ ଭାଗବତ ପ୍ରସାଦ ମହାପାତ୍ର ସେ ବହୁତ ବିରାଟ ଲୋକ ଥିଲେ। ସେ ବିହାର ଓଡ଼ିଶା ଏ ଯେଉଁ ଆସେମ୍ବଲି ଥିଲା ତଳକୁ ବିହାର ଓଡ଼ିଶା ମିଶିକି ସେ ତାରି ଉପସଭାପତି ମାନେ ଡେପୁଟି ସ୍ପିକର ସେ ତିନିଥର ନିର୍ବାଚିତ ହୋଇଥିଲେ ଏବଂ ଡେପୁଟି ସ୍ପିକର ମଧ୍ୟ ଥିଲେ ଏବଂ କୁଳବୃଦ୍ଧ ମଧୁସୂଦନ ଦାସ ଆଉ ଫକୀରମୋହନ ସେନାପତି ଏମାନଙ୍କ ସେ ଅତି ଘନିଷ୍ଠ ସମ୍ପର୍କରେ ଥିଲେ। ସେଇ ତାଙ୍କର ମଧ୍ୟ ଉତ୍କଳ ସମ୍ମିଳନୀରେ ସକ୍ରିୟ ସେ ଯୋଗଦାନ କରିଥିଲେ ଏବଂ ତାଙ୍କ ସମ୍ପର୍କରେ ତଥ୍ୟ ମଧ୍ୟ ଏଇଟା ମୟୂରଭଞ୍ଜରୁ ବାହାରୁଥିଲା ଭଞ୍ଜ ପ୍ରଦୀପରେ ମୁଁ ଏଇଠୁ ସଂଗ୍ରହ କରିକି ନେଇଛି ବହୁତ କଷ୍ଟରେ ପାଇଲି। ଯେତେବେଳେ ମୋତେ କେନ୍ଦ୍ର ସାହିତ୍ୟ ଏକାଡେମୀ ନିତ୍ୟାନନ୍ଦ ମହାପାତ୍ର ସଞ୍ଚୟନ ପାଇଁ ଦେଇଥିଲେ ସୁଯୋଗ ଦୁଇ ଜଣ ଫେରିବା ପରେ ମୁଁ ଅସୁସ୍ଥ ଥିଲି ମୋତେ କହିଲେ ଯେ ଆପଣ କରନ୍ତୁ ନହେଲେ କି କରିବେନି ମୁଁ କରିକି ଦେଇଛି ଏବଂ ଗତ ଡିସେମ୍ବର ମାସରେ ବାହାରିଛି ସେ ବହିଟି ନିତ୍ୟାନନ୍ଦ ମହାପାତ୍ର ସଞ୍ଚୟନ କେନ୍ଦ୍ର ସାହିତ୍ୟ ଏକାଡେମୀ ଛାପିଛନ୍ତି।
ଯାହା ମୁଁ ସଂଗ୍ରହ କରି ନେଲା ବେଳକୁ ସେ ବହିଟି ପ୍ରକାଶ ପାଇଯାଇଥିଲା, କାମ ସରିଥିଲା। ଯାହା ବି ସଂଗ୍ରହ କରି ନେଇଥିଲି ସେଇଥିରୁ ଜଣାପଡ଼େ ତାଙ୍କ ଜୀବନୀ, ସେମାନେ କେମିତି ପ୍ରଭାବିତ କରିଥିଲେ। ଏବଂ ଭଦ୍ରକରେ ଥରେ ଗୋଟେ ସଙ୍ଗୀତ ସମ୍ମିଳନୀ ହେଉଥିଲା, ସେ ସଙ୍ଗୀତ ସମ୍ମିଳନୀରେ କବିଶେଖର ଚିନ୍ତାମଣି ମହାନ୍ତି, ଆପଣ ଜାଣିଥିବେ କବିଶେଖର ଚିନ୍ତାମଣି ମହାନ୍ତି ସେ ଭଦ୍ରକର, ଏବଂ ତାଙ୍କରି ପୁଅ ଯିଏ ଉପେନ୍ଦ୍ର ପ୍ରସାଦ ମହାନ୍ତି ଭଦ୍ରକ ହାଇସ୍କୁଲର ହେଡ଼ମାଷ୍ଟର ଥିଲେ, ଏବଂ ତାଙ୍କର ପ୍ରଥମ କବିତା ସଙ୍କଳନ ଦିଲ୍ଲୀପ ବୋଲି ଯେଉଁଟା ପ୍ରଥମ ଓଡ଼ିଶା ସାହିତ୍ୟ ଏକାଡ଼େମୀ ପୁରସ୍କାର ପାଇଛି। ଓଡ଼ିଶା ସାହିତ୍ୟ ଏକାଡ଼େମୀର କବିତା ପୁରସ୍କାର ପାଇଥିଲା ତା ଭିତରେ ପ୍ରଥମ ସେ ବହିଟି ଥିଲା ଦିଲ୍ଲୀପ ଉପେନ୍ଦ୍ର ପ୍ରସାଦ ମହାନ୍ତି। ଏସବୁ ବିଷୟରେ କେହି ଏବର ଯେଉଁ ମାନେ ଗବେଷଣା କରୁଛନ୍ତି ଜାଣିବା ପାଇଁ, ଏବଂ ଏବେର ଯେଉଁ ଛାତ୍ରଛାତ୍ରୀମାନେ, ସେଇଥିପାଇଁ ମୁଁ ଏତେ କଥା କହୁଛି। ଆନ୍ତକବିଙ୍କ ସମ୍ପର୍କ ତ ଆହୁରି କହିବି ବହୁତ, କିନ୍ତୁ ଏଇଥିପାଇଁ କହୁଛି ଯେ ସେମାନେ ଜାଣନ୍ତୁ କବିଶେଖର ଚିନ୍ତାମଣି ମହାନ୍ତି ଗୋଟେ ସଙ୍ଗୀତ ସମ୍ମିଳନୀ କରିଥିଲେ, ଏବଂ ଯେଉଁଥିରେ ଆନ୍ତକବିଙ୍କ ବାପା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର ତାଙ୍କୁ ମୁଖ୍ୟ ଅତିଥି କରି ଡାକିଥିଲେ, ଏବଂ ସିଏ କହିଲେ ଯେ ସଙ୍ଗୀତ ଉପରେ ମୋର ବିଶେଷ ଜ୍ଞାନ ନାହିଁ, କହିଲେ ଲକ୍ଷ୍ମୀକାନ୍ତ ତୁ ଲକ୍ଷ୍ମୀ ଡାକ୍ତ ତୁ କ'ଣ ବିପଦ ଲେଖିଦେ, ମୁଁ ସେଇଟା ପଢ଼ିଲା ପରେ ଯାଇକି ମୁଁ ଭାଷଣ ଦେବି, ସେ ମଧ୍ୟ ହେଇଥିଲା। ସେ ଯାହା ହଉ, ଆପଣମାନେ କୁଳବୃଦ୍ଧ ମଧୁସୂଦନ ଯିଏକି ଉତ୍କଳ ଗୌରବ ମଧୁସୂଦନ, ସେ ସ୍ୱାୟତ୍ତ ଶାସନ ବିଭାଗର ମନ୍ତ୍ରୀ ଥିଲେ, ଆପଣମାନଙ୍କୁ ତ ଜାଣିଥିବେ। କିନ୍ତୁ ମନ୍ତ୍ରୀ ହିସାବରେ ଦରମା ନେବେ ନାହିଁ ବୋଲି ସେ ତାଙ୍କ ପଦବୀରୁ ଇସ୍ତଫା ଦେଇଥିଲେ ବିହାର ଓଡ଼ିଶା ଆସେମ୍ବ୍ଲି, ଏବଂ ତାଙ୍କରି ନିର୍ଦ୍ଦେଶ କ୍ରମେ ଗୋଟେ ଘରୋଇ ସଦସ୍ୟ ମାନେ ଭାବରେ ମାନେ MLA ତ ହେଇଥିଲେ ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର, ଡେପୁଟି ସ୍ପିକର ଥିଲେ ସିନା, କିନ୍ତୁ ତାଙ୍କର ବିଧାୟକ ନା ଆଉ ସେତେବେଳେ ବିଧାୟକ ଭାବରେ ସରକାରୀ ଦଳର ନୁହନ୍ତି ସେ, ତଥାପି ସେ ଦେଇଥିଲେ ସ୍ୱାୟତ୍ତ ଶାସନ ଉପରେ ଯେଉଁଟା ବିଲ୍ଟା ଆଣିଥିଲେ, ବିଲ୍ଟାକୁ ବିଧାୟକ କହୁଛନ୍ତି, ବିଧାୟକ ବିଧାନସଭାରେ ଯେତେବେଳେ ଯେଉଁ ବିଧାୟକ ଆଣିଥିଲେ ତା ଆଇନରେ ପରିଣତ ହେଇଥିଲା, ଯାହାଫଳରେ କି ବିହାର ଓ ଓଡ଼ିଶାରେ ସ୍ୱାୟତ୍ତ ଶାସନ ଯେଉଁ ନିର୍ବାଚନ ହେଇଥିଲା ସେଟା ସମ୍ଭବ ହେଇଥିଲା। ଏମିତି ବହୁତ କଥା ଅଛି, ମୁଁ ତାଙ୍କ ସମ୍ପର୍କରେ ଯିବିନି, କିନ୍ତୁ କାନ୍ତକବିଙ୍କ ସମ୍ପର୍କରେ କହୁଛି କାନ୍ତକବି ଲକ୍ଷ୍ମୀକାନ୍ତ, ସିଏ କିନ୍ତୁ ତାଙ୍କ ବାପା ଏତେ ବଡ଼ ଲୋକ ଥିଲେ, କିନ୍ତୁ ତାଙ୍କ ନିଜ ଲେଖିବା ପାଇଁ କାନ୍ତକବି ସାରା ଓଡ଼ିଶାରେ ଏତେ ପରିଚିତ ହେଇଗଲେ, ଯେତେଟା ତାଙ୍କ ବାପା ଏତେ ବଡ଼ ଥାଇକି ବି ପଦବୀରେ ତାଙ୍କୁ ଓଡ଼ିଶାର ଲୋକେ ବିଶେଷ ଚିହ୍ନଥିଲେ, କିନ୍ତୁ ତାଙ୍କର ଯେଉଁ ଗୀତ ସଙ୍ଗୀତ ଏବଂ ଗଦ୍ୟ ବି ମଧ୍ୟ ଅଛି, କିନ୍ତୁ ତାଙ୍କର ଗୀତ ପାଇଁ ସେ ଏତେ ପ୍ରସିଦ୍ଧ ହେଇଗଲେ କାନ୍ତକବି, ଯେଉଁଟାକି ଆଶ୍ଚର୍ଯ୍ୟ କଥା। ଆପଣଙ୍କର ସେତେବେଳେ ଓଡ଼ିଆ ସାହିତ୍ୟ ଆପଣମାନେ ପଢ଼ିଥିବେ, ଏବେ ବି ପଢ଼ୁଛନ୍ତି କେହି କେହି, କିନ୍ତୁ ଆମର ଥିଲା ଓଡ଼ିଆ ସାହିତ୍ୟ ପୁରାତନ ସାହିତ୍ୟକୁ ଯଦି ଆପଣ ଅନୁଧ୍ୟାନ କରିବେ, ସେଇ ରାଜା ରାଜୁଡ଼ାମାନଙ୍କ କଥା, ଜମିଦାରମାନଙ୍କ କଥା ତାଙ୍କ କାବ୍ୟରେ ରହୁଥିଲା ସବୁ। ରାଧାନାଥ ରାୟ ଆଧୁନିକ ଯୁଗର କବି ହେଲେ ମଧ୍ୟ ସେ ବି ସେଥିରୁ ବାଦ ଯାଇନାହାନ୍ତି। ଆପଣଙ୍କର ତାଙ୍କର କାବ୍ୟର ଯଦି ଆପଣ ନିରୀକ୍ଷଣ କରିବେ ବା ପଢ଼ିବେ ଅନୁଧ୍ୟାନ କରିବେ, ଆପଣ ଦେଖିବେ ସେଥିରେ ସାଧାରଣ ଜୀବନର ସମ୍ପର୍କ କିଛି ନାହିଁ। କାବ୍ୟିକ ଯେଉଁଟା କୁହନ୍ତି ଶୈଳୀ ଖୁବ ଚମତ୍କାର, ଛନ୍ଦ ବହୁତ ଚମତ୍କାର, କିନ୍ତୁ ସେପରି ପ୍ରାୟ ନାହିଁ ତାଙ୍କ କାବ୍ୟ କବିତାମାନଙ୍କରେ। ଅମର ଶିବାଣୀ ଯେଉଁଟା ସେଇଟା ଅଲଗା, କିନ୍ତୁ ପ୍ରଥମେ ମୁଁ ଭାବୁଛି ତାପରେ ବ୍ୟାସକବି ଫକୀରମୋହନ ଯେଉଁ ଆସିଲେ, ବ୍ୟାସକବି ଫକୀରମୋହନ ମଧ୍ୟ ଚେଷ୍ଟା କରିଛନ୍ତି ମହାଭାରତ ସେତେବେଳକୁ ଓଡ଼ିଆରେ ଅନୁବାଦ କରି ବହୁତ କିଛି କାମ କରିଛନ୍ତି। ପ୍ରଥମ ଅବସ୍ଥାରେ ସେ କବି ବ୍ୟାସକବି ତାଙ୍କୁ ସେଇଥିପାଇଁ କୁହାଯାଏ, ଏବଂ କିନ୍ତୁ ସେ ଗଦ୍ୟରେ ପ୍ରସିଦ୍ଧି ଲାଭ କଲେ ଫକୀରମୋହନ ସେନାପତି, ଏବଂ ପଲ୍ଲୀକବି ନନ୍ଦକିଶୋର ବଳ ସେମାନେ ବି କବିତାରେ ବି ତାଙ୍କର ବି ବହୁତ ଅବଦାନ ଥିଲା। କିନ୍ତୁ ଉଭୟ ପୁରାତନ ଆଉ ନୂତନ ଏଇ ଯେଉଁ ସାହିତ୍ୟ
या भितरे तांतक भी हेले संजोग सहित पुरातन आप देखते वंदे उत्कल जननी सामान्य सूचना देवी वंदे उत्कल जननी विषय विशेष कहूँ दे तो बहुत समय जीव आप गीतटा ओडिशार वर्णना देख ये सुंदर भाव रही तेरे आप शब्द संयोजना देख कि चमत्कार अच्छा अवश्य कई कई अभ्यास नहीं बोली बुझीपारे जन भारत सरकार जन बड़ ऑफिसर मत फोन कर पचारे जिते आम मुख्यमंत्री जातीय संगीत मर्यादा दे स्वतंत्र कैबिनेट मत सात तारीख से आज उत्तज शब्दा कौन बुझीपा उत्तज पवित्रा मुझे आज्ञा शुणु आपण जो जुगरे बर्तमान बर्तमान मुनि ऋषि मैंने ना कि पर्णकुटीर ना तेनाली जानवे कमी तेनाजा से अनेक बुझीपारे जहाँ हूँ कि गीतर चमत्कारिता एत ये प्रभावशाड़ी से गीत कौन उतर मसीह बोल कि सदर्भक जाऊनि से जो बद भर को जाऊनि उन्नीस बार विधिवध भाव में यार बोला जाता मधुबाबू और उत्कलमणि गोपबंधु ये अभिभूत ये जे से कहटा विधिवध भाव में यहाँ प्रारंभिक संगीत ही कर उत्कल संगीत से गोटे बोला बांछानिधि महांती बोलते जितिय कवि बांछानिधि महांती हरेकृष्ण महता शिक्षक सी कितु कांद कवि गीत गुड़िक प्राय बोलू अच्छा से गोटे जगार कविचंद्र कालीचरण पट्टनायक लिखिंट आत्मजीवनी कुंभार चक्र आपण कालीचरण पट्टनायक जी पद्मश्री उपाधि प्रत्याख्यान करते भारत सरकार अतीत जानते से एकम्र व्यक्ति से प्रत्याख्यान करूँ कुंभार चक आत्मजीवन लिखिंट कमी जा थिएटर देखापी मोगतामसा देखापी भद्रक इच्छा दुर्गा दास से थिले भद्रक एसडीओ अपने जो विदुभूषण दास जी उत्कल मोर से डीपीआई थे इंग्लीश प्रोफेसर थे स्त्री पद्मलाया दास ना ना पद्मलाया ना स्त्री अच्छे इंग्लीश प्रोफेसर नाटा बोल जाए जाओ विदुभूषण दास को बापा आउ जो आप चीफ सेक्रेटरी थे रविनारायण दास मध्य से बापा अच्छा सी कविचंद्र कालीचरण पट्टनायक लिखिं जे सीता इंग्रेज शिक्षक भी थे रेवेन्स सी भद्रक जो एस डी थे सी एरेजमेंट करदे सब व्यवस्था करदे मोगल तमसा देखिए कविचंद्र कालीचरण पट्टनायक सी भी आसिक संगीत आशार जमाते सी आसिक रोते गोटे आम घर पाखे गोटे घर था रोते महता ताबला नहीं कि पलि जातीय कवि बांछानिधि महांती से आसते गीत बोलिया विशेषकर भल लगे जातीय कवि बांछानिधि महांती से जो देशात्मबोध बा जातीय संगीत गोटे गान करपरिक कांतकवि उपाधि से कहीं पाइले कथाटी मुझे सूचना दे दिए 1934 मसीह भद्रक हाईस्कल संवर्धना सभा भद्रक हाईस्कल से संवर्धना सभा पद्मश्री लक्ष्मी नारायण साहू जी की ओडिशा साहित्य अकाडेमी सभापति अतीतर थे समाजसेवी हिसाब से प्रख्यात थे हिंद सेवक समाज ऑल इंडिया प्रेसिडेंट थे जाओ सी बहुत घनिष्ठ थे कांतकवि कलेज तो कई कई कांतकवि डाकुले कितु विधिवध भाव में 1934 मसीह भद्रक हाईस्कल गोटे सभार आयोजन करा संवर्धना सभा से संवर्धना सभा पद्मश्री लक्ष्मीनारायण साहू अध्यक्षता करते कवि शेखर चिंतामणि महांती मुख्य अतिथि भाव जोग देते हरेकृष्ण महताब मध्य जोग देते बांछानिधि महांती से विधिवध भाव में कांतकवि उपाधि प्रदान कराई बेसरकारी उद्यम
ଆଚ୍ଛା, ଏଇ ହେଲା ତାର ସଂକ୍ଷିପ୍ତ ଇତିହାସ, ଯେଉଁଟାକି ତାଙ୍କର ଗୀତଟା ଏତେ ପ୍ରଭାବଶାଳୀ ଥିଲା। ସେଇଠି ମହତାବ ମଧ୍ୟ କହିଥିଲେ, ହରିକୃଷ୍ଣ ମହତାବ, ଯେ ଆପଣଙ୍କ ଯେଉଁ ଦେଶାତ୍ମବୋଧକ ଲେଖା ସବୁ ଆମ ଭଳି ଯୁବକମାନଙ୍କୁ ଏତେ ଅନୁପ୍ରାଣିତ କରୁଛି ଯେ ଆମେ ତାକୁ ନ ବୋଲି ରହିପାରୁନୁ, ତାକୁ ଅଭ୍ୟାସ ନ କରି ରହିପାରୁନୁ, ଏହା ବି କହିଥିଲେ ହରିକୃଷ୍ଣ ମହତାବ। ସେ ଯାଉ, କାନ୍ତକବିଙ୍କୁ ମୁଁ ସେ କହୁଥିଲି ଯେଉଁ ଯେ ଆପଣଙ୍କର ପୁରାତନ ଆଉ ଆଧୁନିକ, ଆପଣ ବନ୍ଦେ ଉତ୍କଳ ଜନନୀଟାକୁ ଦେଖନ୍ତୁ, ଏକଦମ ସଂସ୍କୃତ ଭଳିଆ ଲାଗିବ, କିନ୍ତୁ ଓଡ଼ିଆ ମାଟି ପାଣି ପବନରେ ସେଟା ଅଛି। ତେଣୁ ପୁରାତନ ଓ ଆଧୁନିକ ଏ ଦୁଇଟାର ସଂଯୋଗ ସେତୁ ହେଲେ କାନ୍ତକବି, ଯେଉଁଟାକି ସୁବର୍ଣ୍ଣ ସେତୁ ବୋଲି କେହି କେହି ସମାଲୋଚକ କୁହନ୍ତି। ସେ ବଡ଼ କାବ୍ୟ ଲେଖିନାହାନ୍ତି, ବଡ଼ ବଡ଼ କାବ୍ୟ ସାଧାରଣତଃ ରାଧାନାଥ ରାୟ କିମ୍ବା ଚିନ୍ତାମଣି ମହାନ୍ତି ସେମାନେ ସବୁ ବଡ଼ ବଡ଼ କାବ୍ୟ ଲେଖି, କିନ୍ତୁ କୌଣସି ବଡ଼ କାବ୍ୟ ଲେଖିନାହାନ୍ତି। ବୈତରଣୀଟି ଗୋଟିଏ ତାଙ୍କର ଛୋଟ ଅତି କ୍ଷୁଦ୍ର କାବ୍ୟ ବୈତରଣୀ। ବୈତରଣୀ କୂଳରେ ତାଙ୍କ ମାମୁଁ ଘର ଥିଲା ଘଣ୍ଟାପାରି, ସେଠି ସେ ଯାଜପୁରରେ ସେ ବଢ଼ିଥିଲେ। ତେଣୁ ବୈତରଣୀ ଉପରେ ଗୋଟେ କ୍ଷୁଦ୍ର କାବ୍ୟ ତାଙ୍କର ଅଛି, ତାକୁ ଛାଡ଼ିଦେଲେ ଆଉ ସବୁ ଖଣ୍ଡ କବିତା ସେ ଲେଖିଛନ୍ତି। ଆପଣଙ୍କର ଛୋଟ ଛୋଟ କବିତା ମଧ୍ୟ ଏତେ ଶକ୍ତିଶାଳୀ ହେଇପାରେ, ସେଟା ତାଙ୍କ ଲେଖାରୁ ପ୍ରତିପାଦିତ ହୋଇଥାଏ। ଆପଣ ଦୁଇ ପ୍ରକାର ସେ ଲେଖିଛନ୍ତି, ଦେଶଭକ୍ତିମୂଳକ ସଙ୍ଗୀତ, ସଙ୍ଗୀତ ତ ତାଙ୍କର ଜୀବନ ଥିଲା, ସଙ୍ଗୀତ ହିଁ ତାଙ୍କର ଜୀବନ। ଆପଣ କବିତା ଆପଣଙ୍କର ଯେତେ ବଡ଼ ବଡ଼, ମୁଁ ନାଁ ଧରିନି କାହି, ଯେତେ ବଡ଼ ବଡ଼ କବି ସେମାନଙ୍କ କବିତାକୁ ଆପଣ ହୁଏତ ମୁହଁରେ ଧରିପାରିବେନି, କୋଟେସନ କେହି କୋଟ ମୁଁ ଯଦି କହିବି ଆପଣ ଉଦ୍ଧାର କରନ୍ତୁ, ଉଦ୍ଧାର କରିପାରିବେ ଆପଣ? ମୁଁ କ'ଣ ନାଁ ଦେଉନି, ବଡ଼ କବି ଜଣେ ଆଧୁନିକ କବିଙ୍କର ହୁଏ ତାଙ୍କ କବିତାରୁ ପଦିଏ କହିଲେ କେହି କହିପାରିବେ, କିନ୍ତୁ କାନ୍ତ କବିଙ୍କର କହିଲେ ସମସ୍ତେ କହିଦେବେ। ଆଇ ସବୁଥିରୁ ବଞ୍ଚିତ କରି ହେଉ କିମ୍ବା ଦେ ମୋତେ ବାଇଆ କରି, ଆରେ ମୋର ବାଇଆ ରଜା କହୁଛି, ସମସ୍ତେ ଜାଣିଥିବେ ଗୀତଟା। ସବୁଥିରୁ ବଞ୍ଚିତ କରି ଅନେକ ଲୋକଙ୍କର ପ୍ରିୟ ଭଜନ ହିସାବରେ ସେମାନେ ଦିଅନ୍ତି। ଯେତେବେଳେ ମୁଁ ସେତେବେଳେ ଯେଉଁ ବାଦାନ୍ତରରେ ଥିଲି ଆଗରୁ, ତାର ସାପ୍ତାହିକ ତରଫରୁ ଗୋଟେ ସାକ୍ଷାତକାର କରିବା ପାଇଁ ଯାଇଥିଲି ରାମକୃଷ୍ଣ ନନ୍ଦ ଉପର। ରାମକୃଷ୍ଣ ନନ୍ଦ ଆପଣ ଜାଣିଥିବେ, ସେତେବେଳକୁ ସ୍କୁଲ ଶିଖୁଥିଲେ, ବହୁତ ବହି ଲେଖିଥିଲେ, ପାଠ୍ୟପୁସ୍ତକ ଲେଖିଥିଲେ, ଆହେ ଦୟାମୟ ବିଶ୍ୱବିହାରୀ ସେ ଲେଖିଛୁ, ତାଙ୍କର ଏଇଟା ପ୍ରସିଦ୍ଧ। ସେତେବେଳୁ ସେ କହିଲେ, ତାଙ୍କୁ ପଚାରିଲି ଯେ ଆପଣ, ସେ କହିଲେ ଦିବ୍ୟ ପ୍ରେରଣାରେ ମୁଁ ଏଇଟା ଲେଖିଥିଲି ସେ କହିଥିଲେ। ସେତେବେଳକୁ ଅନେକ ଧାରଣା ଯେ ସେଟା ଭକ୍ତ କବି ମଧୁସୂଦନ ନାୟକ କେହି କେହି ବି କହନ୍ତୁ, କିନ୍ତୁ ନୁହେଁ, ତାଙ୍କର ଯେଉଁ ସାହିତ୍ୟ ସୋପାନ ବହିଟି ବାହାରିଥିଲା ତାକୁ ମୁଁ ଆଣିଲି, ତାକୁ ମାନେ କରିକି ମୁଁ ତା ଇଣ୍ଟରଭ୍ୟୁଟା ଦେଇଥିଲି, ଏବଂ ସେଇଥିରେ ସେ ଭାରି ଖୁସି ହେଇଗଲେ, କହିଲେ ଯେ ଇଣ୍ଟରଭ୍ୟୁ ତାଙ୍କର ଆଉ କ'ଣ ଦରକାର, କହିଲା ଏ ଦୂରଦର୍ଶନ କରିଥିଲା, ଇଏ କରିଥିଲା, କ'ଣ ଇଣ୍ଟରଭ୍ୟୁ ଦରକାର? ତାପରେ କହିଲେ ଏତେ ଚିଠି ଆସିଲା, ସେ ମୋତେ କହୁଥିଲେ ଯେ ଗାନ୍ଧୀଜୀଙ୍କର ପ୍ରିୟ ଆଶ୍ରମ ଭଜନରେ ଯେଉଁ ଗୋଟିଏ ଓଡ଼ିଆ ଗୀତ ଥିଲା ସେଟା ହେଉଛି ସବୁଥିରୁ ବଞ୍ଚିତ କରିକି ସେମାନେ କହିଲେ। ଆପଣମାନଙ୍କ ଭିତରେ ତ ଅନେକ ଜାଣିଥିବେ, ସେ ଗୀତଟା ଆହୁରି ବଢ଼ିଆ ହେଇଗଲା ଯେତେବେଳେ ମାନେ ରଘୁନାଥ ପାଣିଗ୍ରାହୀ ସିଏ ବୋଲିଥିଲେ, ନବଜନ୍ମ ଗୋଟେ ଓଡ଼ିଆ ସିନେମା, ସେ ଓଡ଼ିଆ ସିନେମାରେ ମୋର ମନେ ପଡ଼ୁଛି ମୁଁ ଲେଖିଥିଲି ଅକ୍ଷୟ ମହାନ୍ତି ବୋଲି କାଶ୍ୟପ ଜଣେ, ସେ ତା ଦେହରେ ହିରୋ ହେଇଥିଲେ, ନାୟକ ହେଇଥିଲେ। ସେ ଯେତେବେଳେ ଅତି ବ୍ୟତିବ୍ୟସ୍ତ ହେଇକି ଯାଉଛନ୍ତି, ସେତେବେଳେ ଗୀତଟି ବୁଲୁଛନ୍ତି ରଘୁନାଥ ପାଣିଗ୍ରାହୀଙ୍କ କଣ୍ଠରେ, କ୍ଲାସିକାଲ କଣ୍ଠରେ, ଭଲ ଗୀତ ବୋଲିପାରେ ଆପଣମାନେ ଜାଣିଥିବେ, ସେ ବୋଲିଛନ୍ତି, ମୁଁ ସେ ଗୀତଟି ଚମତ୍କାର। ଆପଣଙ୍କର ସୂଚନା ଭବନ ଏବେ ଯେଉଁଟା ହେଉଛି ଜୟଦେବ ଭବନ, ଆଗରୁ ସୂଚନା ଭବନ ନାହାନ୍ତି, ସେଠି ଗୋଟେ ସଭାରେ ମୋର ମନେ ପଡ଼ୁଛି ରଘୁନାଥ ପାଣିଗ୍ରାହୀ ବୋଲିଥିଲେ ଏଇ ଗୀତଟି, ସବୁଥିରୁ ବଞ୍ଚିତ କରି କେନ୍ଦ୍ର ସଭାନା ଉଡ଼ାଇ ହୁଏ, ଯାହା ଦେଇଥିଲ ସବୁ ତ ନେଲଣି, ଆଉ ଏକ କିଛି ଛଡ଼ାଇବ। ଏ ଗୀତଟି ବୁଲିଲା ପରେ ଆଗ ଧାଡ଼ିରେ ବସିଥିଲେ ସାହିତ୍ୟିକ ଗୋପୀନାଥ ମହାନ୍ତି, ଜ୍ଞାନପୀଠ ପୁରସ୍କାର ବି ତା ଗୋପୀନାଥ ମହାନ୍ତି,
ଆଜ୍ଞା ତାଙ୍କଟା ଆଖିରୁ ଧାର ଧାରା ହେଇକି ଲୁହ ବୋହି ପଡ଼ିଲା। ମୁଁ ସ୍ୱଚକ୍ଷରେ ଦେଖିଛି, ମୁଁ ସ୍କୁଲ ଛାତ୍ର। ମୁଁ କହିଲି କ'ଣ ଆପଣ କାନ୍ଦି ପକେଇଲେ? ମୋ ପିଠି ଚାପୁଡ଼ି ଦେଲେ ସେ, ଆଉ ତାଙ୍କୁ କହିଲା ମୋତେ ବହୁତ ଭଲ ଲାଗେ ଏ କଥାଟି, ଆଉ ଶୁଣିଲେ ଯେତେବେଳେ ମୋତେ କାନ୍ଦ ଲାଗିଲା। ଗୋପୀନାଥ ମହାନ୍ତିଙ୍କ କଥା, ଇଏ ହେଉଛି ନିଜ ଅନୁଭୂତିରୁ କହୁଛି, ଏତେ ଶକ୍ତିଶାଳୀ। ତାପରେ ମୁଁ କହୁଥିଲି ସୂଚନା ଓ ଲୋକ ସମ୍ପର୍କ ବିଭାଗରେ ଥିଲି କିଛି ଦିନ, ଉତ୍କଳ ପ୍ରସଙ୍ଗର ମୁଖ୍ୟ ସମ୍ପାଦକ। ମୁଁ ବାହାରି ଆସୁଥାଏ ଥରେ, ସେଠୁ ଆପଣଙ୍କର ଯେଉଁ ଗୀତ ବୋଲନ୍ତି ଆମର ସିକନ୍ଦର ଆଲା, ସେଠୁ ସେ ବାହାରେ ଗୀତରୁ ପଶୁଛନ୍ତି, ସେ ଦେଖାହେଲେ, ସେଠୁ ମୁଁ ନମସ୍କାର କଲି, ସେ ରହିଗଲେ, କହିଲେ ଯେ କ'ଣ ଆପଣ ଏଠି ଅଛନ୍ତି ପରେ? ମୁଁ କହିଲି ହଁ ଆଜ୍ଞା। ସେଠୁ ନା ସିଏ ଆସିଥିଲେ ନିର୍ଦ୍ଦେଶକଙ୍କ ପାଖକୁ, କ'ଣ ଯେଉଁ ପ୍ରୋଗ୍ରାମ ଫ୍ରୋଗ୍ରାମ ହୋଇଥିବ ସବୁ କ'ଣ ସେଥିପାଇଁ ଆସିଥିଲେ। କହିଲେ ଆପଣ ଜାଣିଛନ୍ତି ଏଇଠି ସଞ୍ଜୀବ ଭତ୍ତା ଥିଲେ, ସେକ୍ରେଟେରୀ ଥିଲେ, ଆଉ ମୁଁ ତାଙ୍କୁ ଯେତେବେଳେ ଦେଖା କରିବା ପାଇଁ ଆସୁଥିଲି, ସେ କହିବେ ଆଲନ ଟିକେ ବସିଲା, ସମସ୍ତଙ୍କୁ ବିଦା କରିଦେଇ କହିବେ କି ମୋତେ କିଛି ସବୁଥିରୁ ବଞ୍ଚିତ କରି ଗୀତଟା ଟିକେ ଭଲ ଟିକେ ମୁଁ ଶୁଣିବି ସେଟା ଭାରତୀୟ ସଙ୍ଗୀତ। ତେଣୁ ଏମିତି ଅନେକ ଲୋକଙ୍କର ଦୃଷ୍ଟାନ୍ତ ଦେଲେ ତ ବହୁତ ବଡ଼ ହେଇଯିବ, ତେଣୁ ସବୁଥିରୁ ବଞ୍ଚିତ କରିଟା ଏତେ ପ୍ରିୟ ସଙ୍ଗୀତ। ଆଉ ସିକନ୍ଦର ଆଲମ ମୋତେ ଏ କଥା ନିଜେ କହିଛନ୍ତି। ସେ ଯାହା ହଉ, ଆମେ ତାଙ୍କ ସୃଷ୍ଟି ବିଷୟରେ ଅନ୍ୟମାନେ ବି କହିପାରିବେ, ମୁଁ ବି କହିପାରିବି କିଛି ଅନୁଭୂତିରୁ କହିଲେ ଏଇଟା ଆପଣଙ୍କୁ ଟିକେ ଭଲ ଲାଗିବ ବୋଲି ଏଥିପାଇଁ ମୁଁ କହିଲି। ସିଏ ତାଙ୍କ କବି ଯେଉଁ ଅବସ୍ଥାରେ ଥିଲେ, ରୁଗ୍ଣ ଅବସ୍ଥାରେ, ସିଏ ମାନେ ଯୌବନରେ ଏଡ଼େ ସୁନ୍ଦର ଥିଲେ, ରେଭେନ୍ସା କଲେଜରେ ଟେନିସ୍ ଖେଳି, ତାଙ୍କର ଯିଏ ଫଟୋ ଦେଖିଥିବେ ଆପଣ ଯୌବନର ଫଟୋ, ଆଶ୍ଚର୍ଯ୍ୟ ହେବେ, ଏବଂ ବୃଦ୍ଧାବସ୍ଥାରେ କ୍ଷମା କରିବେ, ବୃଦ୍ଧାବସ୍ଥାରେ ତାଙ୍କର ରୋଗଗ୍ରସ୍ତ ହେଇ ପଡ଼ିଥିଲେ, ଏବଂ ସେଥିପାଇଁ ଦୁଃଖରେ କଷ୍ଟରେ ରହିଲେ ମଧ୍ୟ ସେ ଜାତି ପାଇଁ ଲେଖିଯାଇଛନ୍ତି ଅନେକ, ଏ କଥାଟା ମାନିବା ପାଇଁ ପଡ଼ିବ। ସିଏ ବଞ୍ଚି ରହିବା ପାଇଁ ପ୍ରକୃତରେ ଲେଖୁଥିଲେ, ଏବଂ ତାଙ୍କୁ ସମସ୍ତେ ଡଗର ପତ୍ରିକାରେ 14 ବର୍ଷ ସଂଖ୍ୟାରେ ସେ ଲେଖିଥିଲେ ମୁଁ କାହିଁକି ଲେଖେ, ସେଥିରୁ ଟିକେ ମୁଁ ଉଦ୍ଧାର କରିଦେଉଛି ଆପଣମାନେ ଜାଣିବା ପାଇଁ। ସେ ଲେଖାଟିର ଶେଷାଂଶରେ ଶେଷ ପଦଟି ଥିଲା, ମୋ ନିଜ କଥା କହିବାକୁ, ମୋ ନିଜ କଥା କହିବାକୁ ଗଲେ ମୁଁ ଲେଖେ ନିଜେ ଜିଇଁ ରହିବା ପାଇଁ, ଏଇ ଲେଖିବାର ମୋହ ମୋତେ ଏଯାକେ ବଞ୍ଚେଇ ରଖିଛି ବୋଲି ମୋର ବିଶ୍ୱାସ। ଭଗବାନ ଏତିକି ମାତ୍ରରୁ ଏ ଅଭାବକୁ ବଞ୍ଚିତ କରିନାହାନ୍ତି, ଏତକ ମୋ ଦୁର୍ବିସହ ଜୀବନର ଏକମାତ୍ର ଆଶ୍ୱାସନା, ଏକମାତ୍ର ସମ୍ବଳ। ଏହି ଅବଲମ୍ବନଟି ଯେଉଁଦିନ ଛିଡ଼ିଯିବ ସେହିଦିନ ଏକା ମୋର ଶେଷ ଦିନ। ପ୍ରକୃତରେ ଯେବେ ସେ ଲେଖି ନ ପାରିଲେ ସେହିଦିନ ତାଙ୍କର ଦେହାନ୍ତ ହୋଇଗଲା, ସେ ସମୟରେ ସେତେବେଳକୁ ତ ଦୁଃଖରେ କି ଅଦରକରେ ତାଙ୍କର ଦେହାନ୍ତ ହେଲା। ଏ ଯାହା ହଉ, ସେ ଯେଉଁ ତାଙ୍କର ମୁଁ ଏଇ କଥା କହୁଛି, ବନ୍ଦେ ଉତ୍କଳ ଜନନୀ କଥା ପ୍ରାୟ ଚର୍ଚ୍ଚା ହେଇଛି, ଆପଣମାନେ ଜାଣିଥିବେ, ମୁଁ ବେଶୀ କିଛି କହିବାଟା ଠିକ୍ ହେବନି। ସେ ମଧ୍ୟ ନିର୍ଦ୍ଦେଶକ କହିଥିଲେ ଆପଣ କାନ୍ତ କବିଙ୍କ ସମ୍ପର୍କରେ କାବ୍ୟିକ ଏ ସମ୍ପର୍କରେ ଟିକେ କହିବା ପାଇଁ, କାରଣ ଏତେ ବ୍ୟାପକ ତାଙ୍କର ଲେଖା, ଆପଣ କବିତା ଦେଖନ୍ତୁ, ନାଟକ ଦେଖନ୍ତୁ, ଗଦ୍ୟ ଦେଖନ୍ତୁ, ଉପନ୍ୟାସ ଦେଖନ୍ତୁ, ଆତ୍ମଜୀବନୀ ଢଙ୍ଗରେ ଦେଖନ୍ତୁ, ଶିଶୁ ସାହିତ୍ୟ ଦେଖନ୍ତୁ, ଏତେ ବ୍ୟାପକ ଯେ ଏ ସୀମିତ ସମୟ ଭିତରେ ସେଗୁଡ଼ା କହିବା ଭାରି କଷ୍ଟ। ତେଣୁ ସେ ବିଷୟରେ ଯେତିକି ମାତ୍ର ମୋର ଅଧ୍ୟୟନ କରିଛି ଏବଂ ଯେତିକି ମାତ୍ର ମୁଁ ଜାଣିଛି ସେ ବିଷୟରେ ମୁଁ ଆପଣଙ୍କୁ ସାମାନ୍ୟ ସୂଚନା ଦେଉଛି। ଆପଣ ଗୀତାଞ୍ଜଳି, ରବୀନ୍ଦ୍ରନାଥ ଠାକୁରଙ୍କ ଗୀତାଞ୍ଜଳି ପୁସ୍ତକ ଆପଣ ଜାଣିଥିବେ, ଗୀତାଞ୍ଜଳି ପୁସ୍ତକ ନୋବେଲ ପୁରସ୍କାର ପାଇଲା କେଉଁ ମସିହାରେ? 1913 ମସିହାରେ ନୋବେଲ ପୁରସ୍କାର ପାଇଲା। ତାର କାରଣ, ସେ ଥିଲେ ଧନୀ ଜମିଦାର ଥିଲେ ରବୀନ୍ଦ୍ରନାଥ ଠାକୁର, ଓଡ଼ିଶାରେ ମଧ୍ୟ ତାଙ୍କର ଜମିଦାର ଥିଲା, ଏବଂ ରବୀନ୍ଦ୍ରନାଥ ଠାକୁରଙ୍କର ପୁଅ, ତା ଛାଡ଼ିକି
ସେତେବେଳକୁ ତାଙ୍କର ଅଲଗା ମର୍ଯ୍ୟାଦା ଶାନ୍ତିନିକେତନ ବି କରିଥିଲେ ଇଏ କରିଥିଲେ ସେଥିପାଇଁ ତ ସେ ଫେମସ୍, କିନ୍ତୁ ସେ ତାଙ୍କର ଯେଉଁ ଗୀତାଞ୍ଜଳି ତା'ର ଇଂରାଜୀ ଅନୁବାଦ କରିଥିଲେ ଏବଂ ବିଶିଷ୍ଟ ଇଂରାଜୀ କବି ଡବ୍ଲ୍ୟୁ ବି ଏଡ୍ସ ତା'ର ମୁଖବନ୍ଧ ଲେଖିଥିଲେ ଏବଂ ସେ ସାହାଯ୍ୟ କଲେ ତାଙ୍କୁ ନୋବେଲ ପୁରସ୍କାର ପାଇବେ, ଯେ ଏମିତି ଗୋଟେ କୃତିତ୍ୱ ଅଛି ଯାହା ହଉ, କିନ୍ତୁ ସେହିଭଳି ଆପଣ ପଲ୍ଲୀକବି ନନ୍ଦକିଶୋର ବଳ ଲେଖିଛନ୍ତି କୁସୁମାଞ୍ଜଳି, ସିଏ ମଧ୍ୟ ଲେଖିଥିଲେ, ଏବଂ କାନ୍ତକବି ଲେଖିଛନ୍ତି ଜୀବନ ସଙ୍ଗୀତ, ଜୀବନ ସଙ୍ଗୀତ ଯେଉଁଟାକି ତାଙ୍କର ଶ୍ରେଷ୍ଠ କୃତି ବୋଲି କେହି କେହି କହନ୍ତି, ଜୀବନ ସଙ୍ଗୀତ ମାଷ୍ଟର ପିସ୍, ଶ୍ରେଷ୍ଠ କୃତି ମାନେ ମାଷ୍ଟର ପିସ୍, କିନ୍ତୁ ଜୀବନ ସଙ୍ଗୀତ ପରେ ଲେଖିଛନ୍ତି କାନ୍ତକବି, କିନ୍ତୁ କେହି କେହି ଭାବିପାରନ୍ତି ଏଟା ସେଇ ଅନୁକରଣରେ ଲେଖିଛନ୍ତି, କିନ୍ତୁ ଅନୁକରଣ ନୁହେଁ। ସ୍ୱର୍ଗୀୟ ପ୍ରଫେସର ଡକ୍ଟର କୃଷ୍ଣଚରଣ ବେହେରା ସିଏ ତାଙ୍କର ଗୋଟେ ଜାଗାରେ ଲେଖିଛନ୍ତି, ଜୀବନ ସଙ୍ଗୀତଟା ଗୀତାଞ୍ଜଳିର ଅନୁକରଣ ନୁହେଁ ବରଂ ସାଙ୍ଗୀକରଣ, ମାନେ ତାର ଆବେଦନ ଅଲଗା ଏହାର ଆବେଦନ ବି ଅଲଗା। ଏକା ହେଇପାରେ ଗ୍ରେଟ୍ ମେନ୍ ଥିଙ୍କ୍ ଏ ଲାଇଫ୍, ଯେଉଁମାନେ ବଡ଼ ବଡ଼ ଲୋକ ସେମାନେ ହୁଏତ ଏକା ପ୍ରକାର ତାଙ୍କର ଭାବନା ହେଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭିନ୍ନ ଧରଣର। ଧରନ୍ତୁ ଗୀତାଞ୍ଜଳିର ପ୍ରଥମ ଇଏ, ଆମାର ମାଥା ନତ କରେ ଦାଓ ହେ ତୁମାର ଚରଣ ଦୁଲା କଲେ ସକଲ ଅହଙ୍କାର ହେ ଆମାର ଦୁବାଓ ଚକ୍ଷେ ଚଲେ, ଏଇଟା ଗୀତାଞ୍ଜଳିର। କିନ୍ତୁ ଆପଣଙ୍କର ସବୁଥିରୁ ବଞ୍ଚିତ କରି ଜାଣିଲେ ଗୋଟେ ଗୀତ, ଆଉ ଗୋଟେ ଗ୍ରାମଫୋନ୍ ରେକର୍ଡ଼ରେ ତାଙ୍କ ପ୍ରଥମ ଓଡ଼ିଆ ଗୀତ ଯାଇଥିଲା ଇଜ୍ ମାଷ୍ଟର୍ସ ଭଏସ୍, ସେତେବେଳକୁ ଦେ ମୋତେ ବାହ୍ୟା କେ ଗୀତଟି ସୁରେନ୍ଦ୍ର ମହାନ୍ତି ଯିଏ ଆପଣଙ୍କର ଓଡ଼ିଶା ସାହିତ୍ୟ ଏକାଡ଼େମୀର ସଭାପତି ଥିଲେ ଏବଂ ଏମ୍ପି ଥିଲେ, ତାଙ୍କର ବହୁତ ପ୍ରିୟ ଗୀତ। ଦେ ମୋତେ ବାହ୍ୟା କରି ଆରେ ମୋର ବାହ୍ୟା ରଜା, ଦେ ମୋତେ ବାହ୍ୟା କରି ନାଚିବି ମୁଁ ନଙ୍ଗଳା ହୋଇ, ନାଚିବି ମୁଁ ନଙ୍ଗଳା ହୋଇ ତୁ ତାଳି ମାରି ଦେଖିବୁ ମଜା, ଦେ ମୋତେ ବାଇଆ କରି ଆରେ ମୋର ବାଇଆ ରଜା, ଦେ ମୋତେ ବାଇଆ କରି, ମାନେ କେତେ ସରଳ ଭାଷାରେ କେତେ ଉଚ୍ଚକୋଟୀର ଭାବନା, ମାନେ ସେଇ ସ୍ତରକୁ ନଗଲେ ଜଣେ ଏଭଳି ଲେଖିପାରିବ, ଆପଣ ରବୀନ୍ଦ୍ର ସଙ୍ଗୀତରେ ଏଭଳି ପାଇବେନି ଆପଣ, ତାଙ୍କର ଆବେଦନ ଅଲଗା, କିନ୍ତୁ କାନ୍ତ କବିଙ୍କର ଜୀବନ ସଙ୍ଗୀତରେ ଏଭଳି ଗୀତର ଆବେଦନ ବହୁତ ଅଲଗା। ଆଉ ଗୋଟେ ଗୀତ, ସୁନ୍ଦର ଗୀତ, ଭଙ୍ଗା ମୋର ଡଙ୍ଗା ଖଣ୍ଡିତ ଯାଉଛି ବାସି, ବାପା ଲେଖିଥିଲେ ତାଙ୍କ ବାପାଙ୍କ ସମ୍ପର୍କରେ, ମାନେ କାନ୍ତକବିଙ୍କ ସମ୍ପର୍କରେ, ଯେତେବେଳେ ଆଖଣ୍ଡଳମଣିକୁ ସେ ଯାଉଛନ୍ତି ଗୋଟେ ଡଙ୍ଗାରେ ସଞ୍ଜ ହେଇଯାଉଛି, ସେ ସମୟରେ ସେ ଭାବଟା ତାଙ୍କ ଭାବାବେଶରେ ସେ ଲେଖି ପକେଇଛନ୍ତି, କିନ୍ତୁ ତାର ଆବେଦନ ବହୁତ ଅଲଗା, ତାଙ୍କର ଜୀବନଟା ଭଙ୍ଗା ଡଙ୍ଗା ସହିତ ତୁଳନା, ଏଇଟା ଦର୍ଶନଟା ହେଉଛି ଏଠି, ଜୀବନଟା ଗୋଟେ ଭଙ୍ଗା ଡଙ୍ଗା ସାଙ୍ଗରେ ସେ ନିଜ ଜୀବନ ତୁଳନା କରିଛନ୍ତି। ଭଙ୍ଗା ମୋର ଡଙ୍ଗା ଖଣ୍ଡିତ ଯାଉଛି ଭସି, ଯାଉଛି ଭସି କେଉଁ ଅଜଣା ରହିଛେ କିସ ମନସି, ଗଙ୍ଗା ମୋର ଗଙ୍ଗା ଖଣ୍ଡିତ ଯାଉଛି ଭସି, ରତ ରତ ହେଉଛି ବେଳ ରତ ରତ, ମନେ ପଡ଼ୁନାହିଁ ସବୁଗୁଡ଼ାକ ଗୀତ ଗୁଡ଼ାକ ନାହିଁ, ରତ ରତ ହେଉଛି ବେଳ ଦରିଆରେ ନଦୀ ସେ କୋଳ ନିଶି ଯିବ ନିଶି ଅନ୍ଧରେ ମନ ଉଦାସୀ, ଅନ୍ଧର ଗଙ୍ଗା ଖଣ୍ଡିତ ଯାଉଛି ଭସି, ଯାଉଛି ଭସି, ଏହାର ଆବେଦନ କେଡ଼େ
सरल भाषा रे ये उच्चकोटीर आवेदन हम तो दार्शनिकता मध्य पाई एवं यार आवेदन अलग रवींद्र संगीत ठार निश्चय भिन्न धर्म तथा इमती आहरी अनेक गीत अच्छी मोर जाए फोटी से तो कुंज बने जाए फोटे गीतटी जे बे मोर जाए सरी से तो बंजरणे जागे फोटे एकाकी बाई बाई जे बे मु थका होई बीरागे बिनाटी को उहाड़े दिए थोई ओसोरा से सुरोटी पूरे आसी मोर मने पढ़ दियो अभ्यास नहीं आओ जहाँ ये बड़े भावरे इतने शक्तिशाली गीत तंकर केवल आप वंदे उत्कल जननी शुणुले कि सब भी जीवन संगीत अच्छी जातीय कविता कौन कह से कंठे आदि उठूरे गंभीरे बाजी उत्कड़र जय गीति उन्मदना भरा कंपी उठु शैल राजी सागर धरा कंपी उठु शून्य सुने आकाश बनी पुण्यमयी मा मोर उत्कल जननी मोर उत्कल जननी ये मत के शक्तिशाली मानने देशात्मक जितिय आईनिषाण बजाई भेरी जगाई विपुल पुलक कम मंत्र पूत नल भेद ये जाति जेते न दे सब बहुत सुंदर गीत सब अच्छी मु तो संगीत गीत गायक नुहे तेणु किसी मन अच्छी तो पत्रानंद पचार 1952 मसीह अगस्ट मसक भी जन्म होते 1888 डिसेम्बर 9 तारीख रे किंतु बेस समय है कि अच्छा कांतक भी जन्म होते 1888 डिसेम्बर 9 तारीख घरे घरे लक्ष्मी पूजा जो समय ना दिया लक्ष्मी किंतु देहांत होता 1953 मसीह फेब्रुआरी 24 तारीख से भद्रक देहांत है शब को सभाधार तो बहुत बड़ लंबी थी तालपदा जे जाता से समाधि अच्छी जो कि राज्य सरकार कर लोक मैंने शब को शिव ज्ञान से मानी थे कई मानि नाते पपुलार थे निज अंचल कि विश्वास कर पचारे प्रश्न पचार दिन जहाँ कही उद्धार कर साक्षात्कार से विषय मुझे कह कहते उल्लेख करते कांत कवि मो मतरे आम गद्य लेखा उपन्यास आगे कवित पचे बड़ कविता काव्य प्राय ना कहले चले बड़ कविता काव्य प्राय ना कहले चले बोध हुए लोकरुचि प्रतिकूल हो पड़े क्षुद्र खंड कविता दिगरे अनेक नूतन रीति और पद्धतिर प्रसार है मात्र से सबूत शब्दाडम्बर छड़ा प्रकृत कवितर अभाव अधिक कवितार रसाभाव घटू अधिकांश कविता प्रोपागंडिस्ट और सामयिक साहित्य सृष्टि को जना देखो ये कथाटा के बर्तमान के प्रजोज्य आपण मैने तो कविता पढ़ा दूरे गले समस्ते आम मैंने भी लिखु कविता आधुनिक कविता लिखुचु कि तार पाठ को बहुत अल्प मैंने आम निजे बुझीपर से जाओ बर्तमान अल्प उपन्यास से किसी
ଯେଉଁଟା କି ଆକୃଷ୍ଟ କରୁଛି ପାଠକକୁ, ଓଡ଼ିଆ ପାଠକମାନେ। ବର୍ତ୍ତମାନ ତ ଅଲଗା ଯୁଗ ପଳାଇ ଆସିଲା, ମୋବାଇଲ ଯୁଗ ହେଇଗଲା। ଦୂରଦର୍ଶନ ବା ମୋବାଇଲ, ଦୂରଦର୍ଶନ କେବଳ ମୋବାଇଲ, ସୋସିଆଲ ମିଡ଼ିଆ ଯାହା କହନ୍ତି, ସାମାଜିକ ଗଣମାଧ୍ୟମ ସବୁଠାରୁ ବଳିଷ୍ଠ ଭୂମିକା ନେଇଛି। ତେଣୁ ସେହି ପରିପ୍ରେକ୍ଷୀରେ କେମିତି ପ୍ରଚାର ଓ ପ୍ରସାର ହୋଇପାରିବ ଦାନ୍ତକବିଙ୍କର, ସେଇଟା ହେଉଛି ବଡ଼ କଥା। କେହି ପ୍ରଚାର କରୁନାହାନ୍ତି। 100 ବର୍ଷ ପରେ 1912ରେ ଯଦି ଉତ୍କଳ ସମ୍ମିଳନୀରେ ଏଇଟା ମନ୍ଦିର ଉତ୍କଳ ଜନନୀକୁ ବିଧିବଦ୍ଧ ଭାବରେ ବୋଲାଯିବାର ସୁଯୋଗ ଦିଆଯାଇଥିଲା, ଗଡ଼ି ଗଡ଼ି ଆସିଲା। 100 ବର୍ଷ ପରେ ଯାହା ହେଉ, ସରକାର ବର୍ତ୍ତମାନ ରାଜ୍ୟ ସରକାର, ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଏବଂ ସଂସ୍କୃତି ବିଭାଗ ସମସ୍ତେ ଏକଦମ ସ୍ୱୀକୃତି ହୋଇଛନ୍ତି, ଏଇଟା ହେଉଛି ବଡ଼ କଥା। କେତେ ଗୀତ ଅଛି, କେତେ କବିତା ଅଛି, ସବୁ ଅଛି, କିନ୍ତୁ ଆପଣମାନେ ଏଇଟା ଭାବନ୍ତୁ, 100 ବର୍ଷ ଅତିକ୍ରାନ୍ତ କଲା ପରେ ତାଙ୍କ ମୃତ୍ୟୁ ପରେ ସେ ସ୍ୱୀକୃତି ପାଇଛନ୍ତି। ସେ ତାଙ୍କର ଯେତେବେଳେ ପ୍ରତିମୂର୍ତ୍ତି ଉନ୍ମୋଚିତ ହୋଇଥିଲା ଏ ଯେଉଁ PMG ଛକ ଉପରେ, ଅନ୍ୟ ମହାପୁରୁଷଙ୍କ ନୀଳକଣ୍ଠ ଏବଂ ଅନ୍ୟମାନଙ୍କର ବି ହୋଇଗଲାଣି, ଯେତେବେଳେ ପ୍ରଥମେ ଉନ୍ମୋଚିତ ହେଲା ସେତେବେଳକୁ December 9, 1912 ସେଦିନ ହୋଇଥିଲା ଉନ୍ମୋଚିତ। ଆପଣମାନେ କେହି କିଏ ଜାଣିଥିବେ, ସେତେବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରିଥିଲି ନିଜେ ଆସିକି କରିବେ ବୋଲି, ଏବଂ ବହୁ ବ୍ୟସ୍ତତା ସତ୍ତ୍ୱେ ମୁଖ୍ୟମନ୍ତ୍ରୀ ସେଠି ଉନ୍ମୋଚିତ କରିଥିଲେ ଅଳ୍ପ ସମୟ ପାଇଁ। ସେତେବେଳକୁ ଆପଣଙ୍କର ଯିଏ ବର୍ତ୍ତମାନ ବିଜୟ ବାବୁ ସଂସ୍କୃତି ନିର୍ଦ୍ଦେଶକ, ଓଡ଼ିଶା ସାହିତ୍ୟ ଏକାଡେମୀର ସମ୍ପାଦକ ଦାୟିତ୍ୱରେ ଥିଲେ ଏବଂ ସଚିବ ଦାୟିତ୍ୱରେ ଅଶୋକ ତ୍ରିପାଠୀ ଥିଲେ, ତେଣୁ ସେଇଠି ହେଇଥିଲା। ଯାହା ବି ହଉ, ସିଏ ବି ଦେଖନ୍ତୁ 2012ରେ ହେଇଥିଲା, ମାନେ 8 ବର୍ଷ ପରେ ଯାହା ହଉ ତାଙ୍କର ପ୍ରତିମୂର୍ତ୍ତି ଉନ୍ମୋଚିତ ହେବାର 8 ବର୍ଷ ପରେ ଯାଉ ଜାତୀୟ ସଙ୍ଗୀତ ମାନେ ନାଟକ ଲେଖିଛନ୍ତି ଏବଂ ଶିଶୁ ସାହିତ୍ୟ ବି ଲେଖିଛନ୍ତି। ଆପଣଙ୍କର ଜୀବଜନ୍ତୁ ବା ଚିଡ଼ିଆଖାନା, ଆପଣ ଏଠି ସୁନ୍ଦର ସୁନ୍ଦର ଛୋଟ ଛୋଟ ପ୍ରତି ଜୀବଜନ୍ତୁଙ୍କ ଉପରେ, ସେଟା ବିହାର ଓଡ଼ିଶା ଯେତେବେଳେ ପାଠ୍ୟପୁସ୍ତକ ସେତେବେଳକୁ ମାନ୍ୟତା ପାଇଥିଲା ବିହାର ଓଡ଼ିଶା ପ୍ରଦେଶରେ, ସ୍କୁଲମାନଙ୍କରେ ଚଳୁଥିଲା ଏବଂ ଦାଲୁ ଦାଲୁ ନାଚେ କାଳିଆ ଭାଲୁ, ମାନେ ଭାଲୁ ଉପରେ, ବାଘ ଉପରେ, ମାଛ ଉପରେ, ଏମିତି ସବୁ ବିଭିନ୍ନ କଥା ଅଛି ତାଙ୍କର, ଏତେ ବ୍ୟାପକ ଯେ ତାଙ୍କର ହୃଦୟ ଗୁଡ଼ିକ ଆପଣ ନିଦାଗେ ଶାଳନ୍ତି, ଶ୍ରାବଣେ ଶାଳନ୍ତି, ଏସବୁ ଅଛି ଗଦ୍ୟ ଗୁଡ଼ାକ, ସେ ବି କାବ୍ୟ ଭଳି ଲାଗିବ ଆପଣ ପଢ଼େଇଦେଲେ। କି ଶାନ୍ତନୁ ଆଚାର୍ଯ୍ୟ ଆପଣଙ୍କର ଏଠି ତ ବୋଧେ ଥିଲା, ତାଙ୍କର ନଚିକେତା ଉପନ୍ୟାସ ଉପରେ ଥରେ ଆଲୋଚନା ଚକ୍ର ଆସିଥିଲେ, ଶାନ୍ତନୁ ଆଚାର୍ଯ୍ୟ ବିଶିଷ୍ଟ ସାହିତ୍ୟିକ ଉପନ୍ୟାସିକ, ସିଏ ଲେଖିଛନ୍ତି ଯେ ତାଙ୍କର ଯେଉଁ ଗଦ୍ୟ ଗୁଡ଼ାକ ବଢ଼ିଆ କାବ୍ୟିକ ଆବେଦନ ତା ଦେହରେ ଅଛି। ମୁଁ ଗଦ୍ୟକୁ ବହୁତ ପ୍ରଶଂସା କରେ, ଆତ୍ମଜୀବନୀ ମୂଳକ ସବୁ ଆଉ ଅସହଯୋଗୀର ଆତ୍ମକଥା ତାଙ୍କର ଗଦ୍ୟ, ସେଇଟା ଅଲଗା ଟାଇପ୍ର ଲେଖା ରମ୍ୟ ରଚନା ପରି। କିନ୍ତୁ ଅଣାମାମୁ ଉପନ୍ୟାସ ଧରନ୍ତୁ, ଅଣାମାମୁ ଉପନ୍ୟାସ ତାଙ୍କର ଆପଣ ଏମିତି ଗୋଟେ ଉପନ୍ୟାସ ପଢ଼ିଛନ୍ତି ଯେଉଁଥିରେ କି ହିରୋ ହିରୋଇନ୍ ନଥିବେ, ଏମିତି ଉପନ୍ୟାସ ପ୍ରାୟ ବିରଳ। କିନ୍ତୁ ଅଣାମାମୁ ଗୋଟିଏ ଉପନ୍ୟାସ ଯେଉଁଥିରେ ହିରୋ ଅଛନ୍ତି, ହିରୋଇନ୍ ନାହିଁ, ନାୟକ ଅଛି, ନାୟିକା ନାହିଁ, ନାୟିକା ନଥାଇକି ବି ଯେଉଁ ଉପନ୍ୟାସଟା ଏତେ ସଫଳ ହୋଇପାରେ, ତାର ଦୃଷ୍ଟାନ୍ତ ହେଉଛନ୍ତି କାନ୍ତପୁରଙ୍କର ଅଣାମାମୁ। ଆଉ ଆପଣମାନେ ପଢ଼ିଲେ ଜାଣିବେ ସେସବୁ, ଆଉ କେମିତି ଅଣାମାମୁ, ଅଣାମାମୁ ତାର ଉଦ୍ଦେଶ୍ୟ ଥିଲା ଅସମ୍ପୂର୍ଣ୍ଣ ଉପନ୍ୟାସ, ଅସମ୍ପୂର୍ଣ୍ଣ ହେଇକି ବି ସମ୍ପୂର୍ଣ୍ଣ ଭଳିଆ ଲାଗେ, ସେ ଯାହା ହଉ ତାର ବହୁତ ପପୁଲାରିଟି। ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ସେ ତା ଦେହରେ, ସେ ସ୍ୱାଧୀନତା ଆନ୍ଦୋଳନ ଚିତ୍ର ସେ ତା ଦେହରେ ଅଛି ବର୍ଣ୍ଣିତ, ଅଣାମାମୁ ଯିଏ ଆସିକି ଗାଁ ମାନଙ୍କରେ କେମିତି ସବୁ କରିବ, କ'ଣ କରିବ, ଯୁବକମାନଙ୍କୁ କେମିତି ଏକଜୁଟ କରିବ, ବଢ଼ିଆ ବର୍ଣ୍ଣନା ତା ସେଥିରେ ଅଛି। ଏବଂ ସେଥିରେ ଅଣାମାମୁ ଉପନ୍ୟାସଟାକୁ ସେ ଚାହିଁଥିଲେ ଯେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କୁ ହିରୋ କରିକି ଛାଡ଼ିଥାନ୍ତି, କିନ୍ତୁ ହେଇପାରିଲାନି ଅସମ୍ପୂର୍ଣ୍ଣ, ଯାହା ହଉ ସେ ବି ସଫଳତା ଲାଭ କରିଛି।
ବୁଢ଼ା ସଂଖ୍ୟାରେ ଗୋଟେ ଗପ ସେ ତାକୁ ତୁଳନା କରାଯାଏ ରବି ଠାକୁରଙ୍କର ଗୋଟେ ଗପ ସହିତ କିନ୍ତୁ ହେଲେ ବି ବୁଢ଼ା ସଂଖ୍ୟାର ଆବେଦନ ସେଟା ବି ପ୍ରଶାନ୍ତ ନନ୍ଦ କରିଥିଲେ ମୋତେ ଡାକିଥିଲେ ଯେଉଁ ସୁଟିଂ କରିଥିଲେ କେଉଁ ସିନେମା ଏଇ ଯେଉଁ ଟିଭି ସିରିଏଲରେ ଦିଆହେଇଥିଲା ପ୍ରଥମ ଦିନ ମୁଁ ଯାଇଥିଲି ଆଉ ସେଦିନ ଦେଖନ୍ତୁ ବୁଢ଼ା ସଂଖ୍ୟା ବି ଗୋଟେ କେତେ କରିକରି ଆସିକି ଶେଷରେ ଆସମାନ ତାରା ସଂଖ୍ୟା ନଥିଲା ଯେଉଁଠୁ ସେ ଦେଖିଲା ଯେ ସେ ବୋହୂଟିକି ଯେଉଁ ଦେବା ପାଇଁ ଆଣିଥିଲା ସେ ବୋହୂଟି ବିଧବା ହେଇଯାଇଛି ସେସବୁ ସେ ପକେଇ ଦେଇକି ଭାଙ୍ଗି ଦେଇକି ପଳାଇଛି ବହୁତ କରୁଣ ଈଶ୍ୱର ତେଣୁ ଆଉ ତା ଛାଡ଼ିକି ତାଙ୍କର ହାସ୍ୟରସାତ୍ମକ ଦିଗଟେ ଅଲଗା ଦିଗ ହାସ୍ୟରସାତ୍ମକ ତାଙ୍କର କବି ସୂର୍ଯ୍ୟ ବଳଦେବ ରଥ ଯେଉଁ ଲେଖୁଥିଲେ ଚମ୍ପୁ ଯେଉଁ ଲେଖୁଥିଲେ ତାର ସବୁ ଅନୁକରଣ ବା ଅନୁକରଣ କରିକି ସେ ତାକୁ ଏତେ ସୁନ୍ଦର ଲାଳିକା କରୁଥିଲେ ଲାଳିକା କହନ୍ତୁ ତାକୁ ତାକୁ ଚଟକ ଚନ୍ଦ୍ର ହାସ ଚମ୍ପୁ କରିଥିଲେ ତାର ମୁଁ ଆଣିପାରିଲିନି ତାକୁ ଆଣିଥିଲେ ହେଇଥାନ୍ତା ବହୁତ ବ୍ୟାପକ ହେଇଛି ବୋଲି ମୁଁ କହିଲିନି ଅତି ଚମତ୍କାର ଭାବରେ କରିଛନ୍ତି ଗଦ୍ୟପଦ କିନ୍ତୁ ଏତେ ହସି ହସି ଆପଣ ପଢ଼ିଛନ୍ତି ଏବଂ ତାଙ୍କଠାରୁ ପ୍ରେରଣା ପାଇକି ଗଦ୍ୟରେ ଏ ଯେଉଁ ଆପଣଙ୍କ ପତ୍ରାନନ୍ଦ ସେ ମଧ୍ୟ ପ୍ରେରଣା ପାଇଥିଲେ ଏବଂ ତାଙ୍କ ଦୀପ ତ ପ୍ରେରଣା ପାଇଥିଲେ ସାହିତ୍ୟିକ ଜୀବନରେ ଆଉ ବହୁତ ତାଙ୍କର ସବୁ ପତ୍ର ଥିଲେ ତାଙ୍କୁ କୋଣାର୍କ ଦେଖିନଥିଲେ କାନ୍ତପୁରୁ କୋଣାର୍କ ଦେଖିନଥିଲେ ଥରେ କଟକରେ ଆସିକି ଡବଲ ପ୍ରେସ୍ରେ ରହୁଥିଲେ ସେଠି ବିଶିଷ୍ଟ ଗାଳ୍ପିକ ବିଭୂତିଭୂଷଣ ତ୍ରିପାଠୀ ନାହାନ୍ତି ଆପଣଙ୍କର ରବିନାରାୟଣ ସେନାପତି ଯିଏ ଟିକେ ଆସିଥିଲେ ବୋଧେ ମୋତେ କହୁଥିଲେ କାଲି ଚିନ୍ତନ ଚକ୍ର ଆସିଥିଲେ ପ୍ରଶାସକ ଥିଲେ ଫାଇନାନ୍ସ କମିଶନର ଅଧ୍ୟକ୍ଷ ଥିଲେ ସିଏ ତାଙ୍କରି ଶ୍ୱଶୁର ବିଭୂତିଭୂଷଣ ତ୍ରିପାଠୀ ସିଏ ଏକ୍ଜିକ୍ୟୁଟିଭ ଅଫିସର ଥିଲାବେଳେ ସେ ବହୁତ ବହୁତ ବଡ଼ ଗାଳ୍ପିକ ସିଏ ନେଇଯାଇଥିଲେ କୋଣାର୍କ ବୁଲେଇ ନେବା ପାଇଁ କାନ୍ତକୁ ବି କେବେ କୋଣାର୍କ ଦେଖିନଥିଲେ କଟକରୁ ସେମାନେ ଗୋଟେ ଜିପ୍ରେ ଯାଇଥିଲେ ତାଙ୍କ ସାଙ୍ଗରେ ଥିଲେ କବିଚନ୍ଦ୍ର କାଳିଚରଣ ପଟ୍ଟନାୟକ ଆଉ ନିତ୍ୟାନନ୍ଦ ମହାପାତ୍ର ଯାଇଥିଲେ ସେ ଅନୁଭୂତି ମଧ୍ୟ ଲେଖିଛନ୍ତି କେମିତି କେଉଁଠି ଅଛି ମୁଁ ତାକୁ ସଂଗ୍ରହ କରିବି ଆପଣଙ୍କ ଇଏ ଯାହା ହଉ ଏମିତି କାନ୍ତ କବିଙ୍କର ସାହିତ୍ୟର ତୁଳନା ନାହିଁ ମାନେ ସମସ୍ତେ ତାଙ୍କ ସାହିତ୍ୟକୁ ପଢ଼ିଛନ୍ତି କିଛି ନହେଲେ ଜୀବନ ସଙ୍ଗୀତର ଏଇ ଯେଉଁ ଭକ୍ତିମୂଳକ ଗୀତ ଯେଉଁଟା ସବୁଥିରୁ ବଞ୍ଚିତ କରି ବହୁତ ପପୁଲାର ବହୁତ ଲୋକପ୍ରିୟ ଦେଶଭକ୍ତିମୂଳକ ଗୀତ ବନ୍ଦେ ଉତ୍କଳ ଜନନୀ ତା ଆଜି ମାନ୍ୟତା ପାଇଛି ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଏବଂ ଗଙ୍ଗା ଡଙ୍ଗା ବୋଲି ନିଜକୁ ଯେଉଁ ଭାବୁଥିଲେ କାନ୍ତ କବି ତାଙ୍କ ସେ ଗଙ୍ଗା ଡଙ୍ଗା ଟିକେ କାଢ଼ିଦେଇ ବର୍ତ୍ତମାନ ରାଜ୍ୟ ସରକାର ତାଙ୍କୁ ସମ୍ମାନିତ କରିଛନ୍ତି ମୃତ୍ୟୁରୁ ଏତେ ବର୍ଷ ପରେ ସମ୍ମାନିତ କରିଛନ୍ତି 76 ବର୍ଷ ହେବ ବୋଧେ ମୃତ୍ୟୁର ହଁ 76 ବର୍ଷ ହେବ ସେଥିରେ ସେ ସମ୍ମାନିତ କରିଛନ୍ତି ଆଉ ତାଙ୍କ ସାହିତ୍ୟ ଏତେ ବ୍ୟାପକ ଯେ ତାଙ୍କର ନାଟକ ଗୁଡ଼ିକ ଦେଖିବେ ଆପଣଙ୍କ ତାଙ୍କ ନାଟକ ଅନ୍ୟ ନାଟ୍ୟକାରଙ୍କର ଭିନ୍ନ ଧରଣ ପୌରାଣିକ ବିଷୟବସ୍ତୁ ନେଇକି ସେ କରିଛନ୍ତି ଏବଂ ତା ଦେହରେ ସାମାଜିକ ବିଷୟବସ୍ତୁ ବି ରହିଛି ଆପଣଙ୍କର ଲକ୍ଷ୍ମୀ ଚଣ୍ଡାଳନୀ ଗୋଟେ ନାଟକ ପଢ଼ିବା ପାଇଁ ବହୁତ ସୁନ୍ଦର ଭାବରେ ସେଇଟା ଦିଆହେଇଛି କେମିତି ଲକ୍ଷ୍ମୀଙ୍କ ପାଖରେ ଜଗନ୍ନାଥ ଆଉ ବଳଭଦ୍ର କେମିତି ଆସିକି ଚାରିଆଡ଼େ ବୁଲିଛନ୍ତି କିନ୍ତୁ ଖାଇବା ପାଇଁ ପାଇନାହାନ୍ତି ଏମିତି ଏତେ ସୁନ୍ଦର ଭାବରେ ଅଛି ଲକ୍ଷ୍ମୀ ଚଣ୍ଡାଳନୀ ସେଗୁଡ଼ିକ ଧୀରେ ଧୀରେ ଗ୍ରନ୍ଥାବଳୀରେ ଅଛି କିନ୍ତୁ ଧୀରେ ଧୀରେ ଆମେ ପ୍ରକାଶ କରିବୁ ଏବଂ ଆପଣମାନଙ୍କୁ ସହଯୋଗ ଦରକାର ତେଣୁ ସେଥିରେ ମଧ୍ୟ ତା ଦେହରେ ନାଟକମାନଙ୍କରେ ମଧ୍ୟ ଗୀତ ଅଛି ପଢ଼ିବା ଯେଉଁଟାକି ଭଜନ ଗୁଡ଼ିକ ଅଛି ଯେଉଁଟାକି ମୁଁ ସବୁଗୁଡ଼ାକ ମନେ ପକାଇ ପାରୁନି କିନ୍ତୁ ସେ ଅତି ସୁନ୍ଦର ଭଜନ ଗୁଡ଼ାକ ଅଛି ଆଉ ସେଗୁଡ଼ାକୁ ବି ବୋଲାଯାଏ ସାଧାରଣତଃ ଗାଁ ଗହଳିରେ ବୋଲାଯାଏ ଆପଣ ରଷିଆର ଯିଏ ନୋବେଲ ପ୍ରାଇଜ୍ ପାଇଥିଲେ ବୋରିସ୍ ପାସ୍ତର୍ନାକ୍ ତାଙ୍କର ଗୋଟେ
ଡକ୍ଟର ଜୀବାଗୋ ବୋଲି ଗୋଟେ ଉପନ୍ୟାସ ଥିଲା। ଆପଣ ସେ ଡକ୍ଟର ଜୀବାଗୋ ଉପନ୍ୟାସରେ ଆପଣ ଦେଖିବେ ସେଗୁଡ଼ା ଖାଲି କବିତା କବିତା ଭକ୍ତି ଅଧିକାଂଶ ସ୍ଥଳରେ କବିତା ସେ କବିତା କେହି ମନେ ରଖିନାହାନ୍ତି। କିନ୍ତୁ ଦାନ୍ତକବିଙ୍କର ଯେଉଁ ପ୍ରାର୍ଥନା ଯାହା ସେଥିରେ ଅଛି ଯେଉଁ ନାଟକମାନଙ୍କର ଯେଉଁ ଗୀତ ଗୁଡ଼ିକ ସେଗୁଡ଼ାକୁ ମୁଁ ଗାଁ ଗହଳିରେ ଶୁଣିଛି ସେଗୁଡ଼ା ମାନେ ନାଟକ ଦେଖୁ କି ନ ଦେଖୁ ସେଗୁଡ଼ିକ ତ ପପୁଲାର ହେଇଯାଇଥିଲା ଆଉ ତେଣୁ ସେ ଦୃଷ୍ଟିରୁ ଦାନ୍ତକବି ଏ ଜାତିର ଅଭାବ ପୂରଣ କରିଛନ୍ତି ସାହିତ୍ୟରେ ଆଧୁନିକ ଓଡ଼ିଆ ସାହିତ୍ୟରେ ତାଙ୍କର ସୃଷ୍ଟି କାଳଜୟ ହେଇକି ରହିଛି ଏବଂ ତାଙ୍କୁ ବିଳମ୍ବରେ ହେଲେ ମଧ୍ୟ ଏବର ସରକାର ତାଙ୍କୁ ସମ୍ମାନିତ କରିଛନ୍ତି ଏବଂ ତାଙ୍କର ସାହିତ୍ୟ ଚର୍ଚ୍ଚା ଅଧିକରୁ ଅଧିକ ହେଉ ତାଙ୍କର ସଙ୍ଗୀତ ପରିବେଷଣ ଅଧିକରୁ ଅଧିକ ହେଉ ତାଙ୍କର ନାଟକ ମଧ୍ୟ ପରିବେଷଣ କରାଯାଉ ଏବଂ ତାଙ୍କର ଦୁଷ୍ପ୍ରାପ୍ୟ ଲେଖା ଯେଉଁଗୁଡ଼ିକ ସବୁ ରହିଛି ସେଗୁଡ଼ିକୁ ମଧ୍ୟ ସଂଗ୍ରହ କରାଯାଉ ଏତିକି ମୁଁ ନିବେଦନ କରିବି ଏବଂ ସଂସ୍କୃତି ବିଭାଗ ମୋତେ ଏଠାରେ କହିବା ପାଇଁ ସୁଯୋଗ ଦେଇଥିବାରୁ ମୁଁ ସମସ୍ତଙ୍କୁ ସଂସ୍କୃତି ବିଭାଗର ସବୁ କର୍ମକର୍ତ୍ତା କର୍ମଚାରୀ ଏବଂ ଏଠାରେ ଉପସ୍ଥିତ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଛି। ମନ୍ଦିର ପ୍ରଧାନ ସଂସ୍କୃତି ଚର୍ଚ୍ଚା କ୍ରମରେ ଆଜି କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଓ ତାଙ୍କ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ବିଷୟରେ ଆଲୋଚନା କରାଯାଉଛି। ସେଥିପାଇଁ ମୁଁ ଅଭିଲେଖାଗାରର ଅଧୀକ୍ଷକ ଡକ୍ଟର ସୁଲେମାନ ଓଲିଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଆଜି ମୁଖ୍ୟ ଆଲୋଚକ ଭାବରେ ଆମ ଗହଣରେ ଉପସ୍ଥିତ ଅଛନ୍ତି କାନ୍ତକବିଙ୍କର ପୁତ୍ର ବିଶିଷ୍ଟ ସାମ୍ବାଦିକ ଏବଂ ସୁସାହିତ୍ୟିକ ଶ୍ରୀ ଗୁରୁ କଲ୍ୟାଣ ମହାପାତ୍ର। ସେ କେବଳ କାନ୍ତକବିଙ୍କର ପୌତ୍ର ନୁହନ୍ତି, କାନ୍ତ ସାହିତ୍ୟ ସମ୍ପର୍କରେ ତାଙ୍କର ଗଭୀର ଜ୍ଞାନ ଅଛି। ସେ ବିଭିନ୍ନ ଦିଗରୁ କାନ୍ତକବିଙ୍କ ଉପରେ ଏବଂ କାନ୍ତକବିଙ୍କ ରଚନା ସମ୍ପର୍କରେ ଆଲୋଚନା କରିବେ। ମୁଁ ତେଣୁ ବିଶେଷ କିଛି ଏ ବିଷୟରେ କହିବି ନାହିଁ, ଗୋଟିଏ ଯୋଡ଼ିଏ ବିନ୍ଦୁ ଉପରେ ମୋର ଆଲୋଚନାକୁ ସୀମିତ ରଖିବି। ବନ୍ଦେ ଉତ୍କଳ ଜନନୀ ରାଜ୍ୟ ସଙ୍ଗୀତ ଭାବରେ ମାନ୍ୟତା ପ୍ରାପ୍ତ ହୋଇଛି, ଏହା ଗୌରବର କଥା। କାରଣ ଏହି ସଙ୍ଗୀତ ପଛରେ ଏକ ଐତିହାସିକ ପୃଷ୍ଠଭୂମି ରହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି ସ୍ୱତନ୍ତ୍ର ଓଡ଼ିଶା ଗଠନ କରିବା ପାଇଁ ଉତ୍କଳ ସମ୍ମିଳନୀ ଯେଉଁ ଦାବି କରୁଥିଲା, ଯେଉଁ ଆନ୍ଦୋଳନ କରୁଥିଲା, ତାହା ପରବର୍ତ୍ତୀ ସମୟରେ ଅର୍ଥାତ 1936 ମସିହାରେ ଫଳବତୀ ହୋଇଥିଲା। ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ଉଭା ହୋଇଥିଲା। ଏହି ଉତ୍କଳ ସମ୍ମିଳନୀର ପୁରୋଧା ଥିଲେ ଉତ୍କଳ ଗୌରବ ମଧୁସୂଦନ ଦାସ। ଗବେଷକମାନେ ମତ ଦେଉଛନ୍ତି ଯେ ବନ୍ଦେ ଉତ୍କଳ ଜନନୀ ଉତ୍କଳ ସମ୍ମିଳନୀର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ଅଧିବେଶନରେ ଗାନ କରାଯାଇଥିଲା। ବିଶେଷ କରି 1913 ମସିହାରେ ଅନୁଷ୍ଠିତ ପୁରୀଠାରେ ଅନୁଷ୍ଠିତ ଯେଉଁ ନବମ ସମ୍ମିଳନୀ ଯେଉଁଥିରେ ପୌରୋହିତ୍ୟ କରିଥିଲେ ଖୋଦ୍ ଉତ୍କଳ ଗୌରବ ମଧୁସୂଦନ ଦାସ, ସେହି ଅଧିବେଶନରେ ଏହି ସଙ୍ଗୀତ ଗାନ କରାଯାଇଥିଲା। ପୁନର୍ବାର 1916 ମସିହାରେ ବାଲେଶ୍ୱରଠାରେ ଯେଉଁ ଦ୍ୱାଦଶ ଅଧିବେଶନ ଅନୁଷ୍ଠିତ ହୋଇଥିଲା ସେଠାରେ ମଧ୍ୟ ଏହି ସଙ୍ଗୀତ ଗାନ କରାଯାଇଥିଲା ବୋଲି କୁହାଯାଉଛି। ତେବେ ସବୁଠାରୁ ବଡ଼ କଥା ହେଲା, ଏପରି ଏକ ଚମତ୍କାର କବିତାର ତୁଳନା ନାହିଁ ଓଡ଼ିଆ ସାହିତ୍ୟରେ। ଚାରୁ ହାସ ମୟି ଚାରୁ ହାସ ମୟି ଜନନୀ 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 ବନ୍ଦେ ଉତ୍କଳ ଜନନୀ। କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର କେବଳ ବନ୍ଦେ ଉତ୍କଳ ଜନନୀ କବିତା ଲେଖିଛନ୍ତି ତା ନୁହେଁ, ତାଙ୍କର ଯେଉଁ ଗ୍ରନ୍ଥାବଳୀ ପ୍ରକାଶିତ ହୋଇଛି ସେଠାରେ ସ୍ୱର ସାହିତ୍ୟ ଭାବରେ ଯେଉଁ ଦୁଇଟି ସଂକଳନ ସ୍ଥାନିତ ହୋଇଛି, ଗୋଟିଏ ସଂକଳନ ହେଉଛି ଜାତୀୟ ସଙ୍ଗୀତ ଏବଂ ଅନ୍ୟଟି ହେଉଛି ଜୀବନ ସଙ୍ଗୀତ। ସେ ଜାତୀୟ ସଙ୍ଗୀତର ପ୍ରଥମ ଗୀତ ହେଉଛି ବନ୍ଦେ ଉତ୍କଳ ଜନନୀ। କେବଳ ସେ ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି ତା ନୁହେଁ, ବହୁତ ଦେଶାତ୍ମବୋଧକ ଜାତୀୟତାବାଦୀ ସଙ୍ଗୀତ ସେ ରଚନା କରିଛନ୍ତି, ଯେମିତି କୋଟି କୋଟି କଣ୍ଠେ ଆଜି ଉଠୁରେ ଗମ୍ଭୀରେ ବାଜି ଉତ୍କଳର ଜୟ ଗୀତି ଉନ୍ମାଦନା ଭରା କମ୍ପି ଉଠୁ ଶୈଳ ରାଜି ଶଶାଗରା ଧରା କମ୍ପି ଉଠୁ ଶୂନ୍ୟ ଶୂନ୍ୟ ଆକାଶ ଅବନି ପୁଣ୍ୟମୟୀ ମା ମୋ ଉତ୍କଳ ଜନନୀ ବା ଉଡ଼ାଇ ନିଶାଣ ବଜାଇ ଭେରି ଜଗାଇ ବିପୁଳ ପୁଳକ କମ୍ପ। ଇଏ ସବୁ ହେଉଛି ତାଙ୍କର ଜାତୀୟତାବାଦୀ କବିତା ବା ଦେଶାତ୍ମବୋଧକ ସଙ୍ଗୀତ।
ସେ କେବଳ ଦେଶାତ୍ମବୋଧକ ସଙ୍ଗୀତ ବା କବିତା ରଚନା କରିଛନ୍ତି ତାହା ନୁହେଁ। କାନ୍ଥ କବିଙ୍କର ପ୍ରାଣସ୍ପନ୍ଦନ ହେଉଛି ଜୀବନ ସଙ୍ଗୀତ। ସେଲି ଗୋଟେ କଥା କହିଥିଲେ ଯେ ଆୱାର ସ୍ୱିଟେଷ୍ଟ ସଙ୍ଗସ୍ ଆର୍ ଦୋଜ୍ ଦାଟ୍ ଟେଲ୍ ଅସ୍ ସେଡେଷ୍ଟ ଥଟ୍ସ, ଅର୍ଥାତ୍ କରୁଣତମ ସଙ୍ଗୀତ ହିଁ ମଧୁରତମ ସଙ୍ଗୀତ। ଏହା ଯଦି ସତ୍ୟ ତାହେଲେ କାନ୍ଥ କବି ଲକ୍ଷ୍ମୀକାନ୍ତଙ୍କର ଜୀବନ ସଙ୍ଗୀତ ଯେ ଓଡ଼ିଆ ସାହିତ୍ୟର ମଧୁରତମ ସଙ୍ଗୀତ, ଏହା ବିତର୍କର ଅପେକ୍ଷା ରଖେ ନାହିଁ। ଆଜି ଅନେକଙ୍କ ହୃଦୟରେ ସେହି ସଙ୍ଗୀତ ସ୍ପନ୍ଦିତ ହୁଏ, ଝଙ୍କୃତ ହୁଏ, ସବୁଥିରୁ ବଞ୍ଚିତ କରି କେଉଁ ଯଶବାନା ଉଡ଼ାଇ ବୋଲେ ଝଙ୍କୃତ ହୁଏ ବସନ୍ତ ଗଲାଣି ଆହୁରି କାହିଁକି ବହୁଛି ଦକ୍ଷିଣା ବତାସ। ଏସବୁ ସଙ୍ଗୀତରେ ବେଦନାବୋଧ ରହିଛି, କାରୁଣ୍ୟ ରହିଛି, କିନ୍ତୁ ଆମେ ଏକୁ ଯଦି ଆହୁରି ବିଶ୍ଲେଷଣ କରିବା, ତର୍ଜମା କରିବା ଗଭୀର ଭାବରେ, ଆମେ ଦେଖିବା ଏସବୁ କବିତାରେ ଜୀବନ ପ୍ରତି ଆସ୍ଥା ରହିଛି, ଜୀବନ ପ୍ରତି ଗଭୀର ବିଶ୍ୱାସ ରହିଛି, ଜୀବନ ପ୍ରତି ପ୍ରଚଣ୍ଡ ଭଲ ପାଇବା ରହିଛି। ଏହା ହେଉଛି ଜୀବନ ସଙ୍ଗୀତର ସାରାଂଶ। କେବଳ ଜାତୀୟ ସଙ୍ଗୀତ ବା ଜୀବନ ସଙ୍ଗୀତ ରଚନା କରିଛନ୍ତି କାନ୍ଥ କବି ତାହା ନୁହେଁ, ତାଙ୍କର ଚମତ୍କାର ଗଦ୍ୟ ସାହିତ୍ୟ ପାଠ କରି ମଧ୍ୟ ପାଠକମାନେ ଭାବବିହ୍ୱଳ ହୋଇ ପଡ଼ନ୍ତି। ଗୋଟିଏ ଉଦାହରଣ ନେଲେ ଯଥେଷ୍ଟ ହେବ, ତାଙ୍କର ବୁଢ଼ା ସଂଖାରୀ ଗଳ୍ପ। ବୁଢ଼ା ସଂଖାରୀ ଗଳ୍ପର ପଟାନ୍ତର ନାହିଁ ଓଡ଼ିଆ କ୍ଷୁଦ୍ର ଗଳ୍ପ ସାହିତ୍ୟରେ। ଇତି ସମ୍ବେଦନଶୀଳ ଗଳ୍ପ କ୍ୱଚିତ୍ ଦେଖିବାକୁ ମିଳେ ଓଡ଼ିଆ ସାହିତ୍ୟରେ। ତା ଛଡ଼ା କୋଣାମାମୁଁ ତାଙ୍କର ଏକ ଯଥାର୍ଥ ଏବଂ ବହୁ ପଠିତ ଉପନ୍ୟାସ, ଅନ୍ୟାନ୍ୟ ଗଦ୍ୟ ସାହିତ୍ୟ ମଧ୍ୟ ତାଙ୍କର ରହିଛି ଯାହା ବିପୁଳ ପାଠକୀୟ ଆଦୃତି ଲାଭ କରିଛି। ମୋଟ ଉପରେ ବିଭିନ୍ନ ଦେଶାତ୍ମବୋଧକ ସଙ୍ଗୀତର ରଚୟିତା ଭାବରେ, ଜୀବନ ସଙ୍ଗୀତର ରଚୟିତା ଭାବରେ ଏବଂ ଅଗଣିତ ଚମତ୍କାର ଗଦ୍ୟ ସାହିତ୍ୟର ରଚୟିତା ଭାବରେ କାନ୍ଥ କବି ଲକ୍ଷ୍ମୀକାନ୍ତ ମହାପାତ୍ର ଓଡ଼ିଆ ସାହିତ୍ୟରେ ଚିର ଆୟୁଷ୍ମାନ ହୋଇ ରହିଛନ୍ତି ଏବଂ ରହିବେ, ଏଥିରେ ସନ୍ଦେହ ନାହିଁ। ଯେତେବେଳେ କାନ୍ଥ କବିଙ୍କ ବିଷୟରେ ଏବଂ ତାଙ୍କ କବିତା ବନ୍ଦେ ଉତ୍କଳ ଜନନୀ ବିଷୟରେ ଆଲୋଚନା କରାଯାଉଛି, ସେହି ଅବସରରେ ମୁଁ କାନ୍ଥ କବିଙ୍କ ପାଦପଦ୍ମରେ ବିନମ୍ର ପ୍ରଣତି ଜ୍ଞାପନ କରୁଛି। ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର। ସଂସ୍କୃତି ଚର୍ଚ୍ଚା ସମ୍ପାନର ଶ୍ରୀଯୁକ୍ତ ଗୁରୁକୁଲାନ ମହାପାତ୍ର ମହୋଦୟ, କାନ୍ଥ କବି ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଉପରେ ଏତେ ସୁନ୍ଦର ସାରଗର୍ଭକ ହୃଦୟସ୍ପର୍ଶୀ ବକ୍ତବ୍ୟ ରଖିଲେ, ତାଙ୍କର ବହୁମୂଲ୍ୟ ସମୟ ଦେଇ ନିଜସ୍ୱ ପାରିବାରିକ ଇତିହାସ ତଥା ଘଟଣାକ୍ରମ ଜନମାନସରେ ଇଣ୍ଟରନେଟ୍ର ଦୃଶ୍ୟ ଶ୍ରାବ୍ୟ ମାଧ୍ୟମରେ ପ୍ରତିଫଳିତ କରିଥିବାରୁ ତାଙ୍କୁ ପ୍ରଥମେ ରାଜ୍ୟ ଲେଖାଗାର ତଥା ଭାଷା ସାହିତ୍ୟ ସଂସ୍କୃତି ବିଭାଗ ତରଫରୁ ଧନ୍ୟବାଦ ଅର୍ପଣ କରୁଛି। ତାଙ୍କଠାରୁ ଭବିଷ୍ୟତ ଏହିପରି କାର୍ଯ୍ୟ ପାଇଁ ସହଯୋଗ କାମ କରୁ, ସର୍ବଦା ସାରଗର୍ଭକ ଏବଂ ତଥ୍ୟ ସମ୍ବଳିତ ସଂସ୍କୃତି ନିମନ୍ତେ ଅତ୍ୟନ୍ତ ରୁଚି ରଖିଥିବା ଓଡ଼ିଶା ଭାଷା ସାହିତ୍ୟ ସଂସ୍କୃତି ବିଭାଗର ପ୍ରମୁଖ ଶାସନ ସଚିବ ଶ୍ରୀଯୁକ୍ତ ମନୋରଞ୍ଜନ ପାଣିଗ୍ରାହୀ ମହୋଦୟ ତାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଂସ୍କୃତି ଚର୍ଚ୍ଚା କାର୍ଯ୍ୟକ୍ରମଟି ବହୁଳ ଭାବରେ ଆଦୃତ ହେବା ସହ ଏହାର ପ୍ରଚାର ପ୍ରସାର ମଧ୍ୟ ହୋଇପାରିଥିବାରୁ ମହାସଂଘ ନିଯୁକ୍ତରେ ଚିରକୃତ। ବିଭାଗ ନିର୍ଦ୍ଦେଶକ ମହୋଦୟଙ୍କ ହୃଦୟସ୍ପର୍ଶୀ ବକ୍ତବ୍ୟ ଏବଂ ପ୍ରେରଣା ଆମେ ସର୍ବଦା କାମନା କରୁଛୁ। ଏଥିସହ ଇଣ୍ଟରନେଟ୍ ସୋସାବ୍ୟ ମାଧ୍ୟମରେ ସଂସ୍କୃତି ଚର୍ଚ୍ଚାର ଦର୍ଶକ, ବୁଦ୍ଧିଜୀବୀ, ପ୍ରେସ୍ ମିଡ଼ିଆ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବନ୍ଧୁମାନଙ୍କୁ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ, ଜୟ ଭାରତ।